ଆଜି ଆମେ ଆମର ଯେଉଁ ପୂର୍ବର ଆଲୋଚନାକୁ ସାଙ୍ଗରେ ନେଇକି ଆଜି ଆମେ ବ୍ଲକ୍ 1ର ୟୁନିଟ୍ 3 ଆଉ 4କୁ ଆଜି ଆଲୋଚନା କରିବା। ୟୁନିଟ୍ 3 ଆଉ 4ରେ ଆମେ ଆଲୋଚନା କରିବା ଯେ କ'ଣ କ'ଣ ଆଗ ପ୍ରଥମେ ଆମେ ଜାଣିବା, ଆମେ ଏଇ ଦୁଇଟା ଯାକ ୟୁନିଟ୍ରେ କ'ଣ କ'ଣ ପଢ଼ିବା। ପ୍ରଥମେ ଆମେ ଜାଣିବା ଅବରୋହ ଅନୁମାନ କାହାକୁ କହିବା, ତାପରେ ଆରୋହ ଅନୁମାନ କ'ଣ କହିବା, ତା ଭିତରେ ସମ୍ପର୍କ କ'ଣ ଏବଂ କେତେ ପ୍ରକାରର ଅବରୋହ ଅନୁମାନ ଏବଂ ଆରୋହ ଅନୁମାନ କେତେ ପ୍ରକାରର ଅଛି ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ମୁଁ କହିକି ରଖିଛି ଆଗରୁ, ଆଗ ଆଲୋଚନାରେ ମଧ୍ୟ ମୁଁ କହିଥିଲି ଏ ବିଷୟରେ ଯେ ଆମେ ଯେତେବେଳେ ତର୍କଶାସ୍ତ୍ର କଥା ହେଉଛେ, ତର୍କଶାସ୍ତ୍ରକୁ ସାଧାରଣତଃ ଆମେ ଯୁକ୍ତି ବା ଚିନ୍ତାର ବିଜ୍ଞାନ ବୋଲି କହିଥାଉ। କାହିଁକି? କାରଣ ସେ ଚିନ୍ତା ହଉ ବା ଯୁକ୍ତି ହଉ, ସେଥିରେ ଆମର ନିଶ୍ଚିତ ଭାବରେ ଆମେ ଯେଉଁ ଚିନ୍ତା କରୁଛେ ସେ ଚିନ୍ତାଟିକୁ ଆମେ ଗୋଟେ ଯୁକ୍ତିଯୁକ୍ତ ଭାବରେ ଅନ୍ୟ ଆଗରେ ଉପସ୍ଥାପନ କରୁଛେ। ତେଣୁକରି ଆମେ କହୁଛେ, ସେଥିପାଇଁ କହୁଛେ ଯୁକ୍ତି ହେଉଛି ତର୍କଶାସ୍ତ୍ରର ବିଷୟବସ୍ତୁ ବୋଲି କହି ରଖୁଛେ। କିନ୍ତୁ ଆମକୁ ଜାଣିବାକୁ ପଡ଼ିବ ଗୋଟିଏ ଯୁକ୍ତି, ମୁଁ ଆଗ ପ୍ରଥମ କ୍ଲାସ୍ରେ ମଧ୍ୟ କହିଥିଲି, ଗୋଟିଏ ଯୁକ୍ତି ଅନେକ ଗୁଡ଼ିଏ ତର୍କ ବାକ୍ୟକୁ ନେଇକି ଗଠିତ। କିନ୍ତୁ ସେଇ ତର୍କ ବାକ୍ୟ ମଧ୍ୟରେ ଗୋଟେ ପ୍ରକାର ସମ୍ବନ୍ଧ ଅଛି, ପରସ୍ପର ଭିତରେ ଗୋଟେ ସମ୍ବନ୍ଧ ରହିଛି। ସେଇ ସମ୍ବନ୍ଧକୁ ଆମେ କ'ଣ କହୁଛେ? ସେଇ ସମ୍ବନ୍ଧ ଯେଉଁ ଅଛି, ସେ ସମ୍ବନ୍ଧରେ ଆମେ କହୁଛେ ତର୍କ ବାକ୍ୟ ଗୁଡ଼ିକୁ, କିଛି ତର୍କ ବାକ୍ୟକୁ ଆମେ ହେତୁ ବାକ୍ୟ ବୋଲି କହିଥାଉ ଏବଂ ଆଉ କିଛି ତର୍କ ବାକ୍ୟକୁ ଆମେ ସିଦ୍ଧାନ୍ତ ବୋଲି କହିଥାଉ। ତେଣୁକରି ଆମେ ଏଥିରୁ ଆମେ ଜାଣୁଛେ କ'ଣ ନା ହେତୁ ବାକ୍ୟ ଏବଂ ସିଦ୍ଧାନ୍ତ ମଧ୍ୟରେ ଗୋଟିଏ ସମ୍ବନ୍ଧ ରହିଛି। ସେଇ ସମ୍ବନ୍ଧଟି କେଉଁ ପ୍ରକାରର? ସେ କହୁଛି ଯେଉଁ ଆମର ହେତୁ ବାକ୍ୟ ଆଉ ଆମର ସିଦ୍ଧାନ୍ତ ମଧ୍ୟରେ ଯେଉଁ ସମ୍ବନ୍ଧ ରହିଛି ସେଇଟା ଗୋଟେ ନିଶ୍ଚିତ ସମ୍ବନ୍ଧ ହେଇପାରିବ, ନହେଲେ ସେଇଟା ଗୋଟେ ସମ୍ଭାବ୍ୟ ସମ୍ବନ୍ଧ ହେଇପାରିବ। ଯେମିତି ମୁଁ କହୁଛି 2 ଯୁକ୍ତ 2, ଆମେ ଏଠି କ'ଣ କହୁଛେ? ନିଶ୍ଚିତ 4 ବୋଲି କହୁଛେ। ସେମିତି ଆମେ କହୁଛେ ଆଜି ବର୍ଷା ହେଇପାରେ, ତାମାନେ ଗୋଟେ ବର୍ଷା ହେବାର ସମ୍ଭାବନା ଅଛି। ତେଣୁକରି ସେମିତି ଆମେ ତର୍କଶାସ୍ତ୍ରରେ କଥା ହେଉଛେ ହେତୁ ବାକ୍ୟ ଏବଂ ସିଦ୍ଧାନ୍ତ ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି ସେଇ ସମ୍ବନ୍ଧ ଗୁଡ଼ିକ ଦୁଇ ପ୍ରକାର ହେଇପାରିବ। ସେ ସମ୍ଭାବ୍ୟ ହେଇପାରେ ସେ ସମ୍ବନ୍ଧ, ନହେଲେ ସେ ନିଶ୍ଚିତ ହେଇପାରେ। ତେଣୁକରି ସେଇ ସମ୍ଭାବ୍ୟ ବା ନିଶ୍ଚିତତାକୁ ନେଇକି ଆମେ ସାଧାରଣତଃ ତର୍କଶାସ୍ତ୍ରରେ ଦୁଇ ପ୍ରକାର ତର୍କ ଶାସ୍ତ୍ର ବିଷୟରେ କଥା ହେଇଥାଉ। ଗୋଟିଏ ହେଉଛି ଆରୋହ ତର୍କଶାସ୍ତ୍ର, ଆଉ ଗୋଟିଏ ହେଉଛି ଅବରୋହ ତର୍କଶାସ୍ତ୍ର। ଆରୋହ ତର୍କଶାସ୍ତ୍ରର ନିଜର ତାର ଶକ୍ତି ଅଛି, ତାର ନିଜର ଦୁର୍ବଳତା ଅଛି, ତାର ମଧ୍ୟ ଉପଯୋଗିତା ଅଛି ଆମର ଏଇ ଜଗତ ପାଇଁ। ସେମିତି ଆମର ଯେଉଁ ଅବରୋହ ତର୍କଶାସ୍ତ୍ରର ମଧ୍ୟ ତାର ନିଜର ଶକ୍ତି ଅଛି, ତାର ନିଜର ଦୁର୍ବଳତା ଅଛି, ତାର ମଧ୍ୟ ଜଗତ ପାଇଁ ଉପଯୋଗିତା ମଧ୍ୟ ରହିଛି। ଯଦି ବା ଆମେ ଯେଉଁ ଆମର ଯୁକ୍ତିର ପ୍ରକୃତି ଦୁଇଟା ଯାକ ଭିତରେ ସମାନ ନଥାଏ, କିନ୍ତୁ ତାର ଲକ୍ଷ୍ୟ କାହାର ନା ଆରୋହ ଯୁକ୍ତିର ଏବଂ ଅବରୋହ ଯୁକ୍ତିର ଯଦି ବା ତାଙ୍କର ପ୍ରକୃତି ଦୁଇ ଜଣଙ୍କର ସମାନ ନଥାଏ, କିନ୍ତୁ ସେମାନଙ୍କର ଲକ୍ଷ୍ୟ ହିଁ ଗୋଟିଏ ଥାଏ। ଦୁଇ ଜଣ ଯାକ ଦୁଇ ପ୍ରକାର ତର୍କଶାସ୍ତ୍ର ଆମକୁ ବିଭିନ୍ନ ପଦ୍ଧତି ବିଷୟରେ ଅବଗତ କରାନ୍ତି ଏବଂ ଆମକୁ ଗୋଟିଏ ବୈଧ ଯୁକ୍ତିକୁ, ଗୋଟିଏ ନିର୍ଭୁଲ ଯୁକ୍ତିକୁ, ଗୋଟିଏ ଅବୈଧ ଯୁକ୍ତି ବା ଗୋଟିଏ ଭୁଲ ଯୁକ୍ତିରୁ କିପରି ଅଲଗା କରିବା ସେ ବିଷୟରେ ମଧ୍ୟ ଶିକ୍ଷା ଦେଇଥାନ୍ତି। ତେଣୁକରି ଆମେ ଏଥିରୁ ଜାଣିଲେ କ'ଣ, ଆମର ଦୁଇ ପ୍ରକାରର ଯୁକ୍ତି ଆମେ ଦେଖିବାକୁ ପାଉଛେ। ଗୋଟିଏ ହେଉଛି ଆରୋହ ଯୁକ୍ତି ଆଉ ଗୋଟିଏ ହେଉଛି ଅବରୋହ ଯୁକ୍ତି। ତେଣୁ ବର୍ତ୍ତମାନ ଆମେ ଆରୋହ ଯୁକ୍ତି ବିଷୟରେ ସବିଶେଷ ଆଲୋଚନା କରିବା। ଆରୋହ ଯୁକ୍ତି ଯେଉଁ କଥା କହୁଛି, ଆରୋହ ଯୁକ୍ତିର ଗୋଟିଏ ଲକ୍ଷ୍ୟ କ'ଣ ନା ସାମାନ୍ୟୀକରଣ। ଗୋଟିଏ ଉଦାହରଣ ଏଠାରେ ଗୋଟିଏ ଉଦାହରଣକୁ ଗ୍ରହଣ କରିବା। ଉଦାହରଣ ଏହିପରି ଭାବରେ ହେଇପାରେ ଯେ ପ୍ରଥମେ ମଣିଷ, ଯେଉଁ ମଣିଷଟିକୁ ଆମେ ଦେଖିଲେ ସେ ମଣିଷଟି ମରଣଶୀଳ, ଦ୍ୱିତୀୟ ମଣିଷଟି ମଧ୍ୟ ମରଣଶୀଳ, ତୃତୀୟ ମଣିଷଟି ମଧ୍ୟ ମରଣଶୀଳ, ଅତଏବ ସମସ୍ତ ମଣିଷ ମରଣଶୀଳ ଅଟନ୍ତି। ଏଇ ଯେଉଁ ସିଦ୍ଧାନ୍ତରେ ଆମେ ସମସ୍ତଙ୍କ ବିଷୟରେ କହିଲେ, ସେଇ ସମସ୍ତ ବିଷୟଟି ହେଉଛି କ'ଣ ନା ସାମାନ୍ୟୀକରଣ। ସେଇ ସାମାନ୍ୟୀକରଣକୁ ଆମେ କେମିତି ଆସିଲେ ନା ଆମେ କିଛି ଉଦାହରଣ ନେଲେ। ଯେମିତି ମୁଁ ଏଠି କହିଲି ମଣିଷ 1, ମଣିଷ 2, ମଣିଷ 3, ତାକୁ ମୁଁ ପରୀକ୍ଷା ନିରୀକ୍ଷା କଲି। ତାପରେ ତାକୁ ତାର ଘଟଣାବଳୀରେ ସେମାନଙ୍କୁ ଦେଖିଲି, ସେମାନଙ୍କ ପାଖରେ ଗୋଟିଏ ସାଧାରଣ ଲକ୍ଷଣ ଦେଖିବାକୁ ପାଇଲି। ସେ ସାଧାରଣ ଲକ୍ଷଣଟି କ'ଣ ହେଉଛି ନା, ସାଧାରଣ ଲକ୍ଷଣଟି ହେଉଛି ମଣିଷମାନେ ସେ ମରିଯାଉଛି ବା ମରଣଶୀଳ ଅଟନ୍ତି। ସେଇକୁ ଭିତ୍ତି କରି ମୁଁ ସିଦ୍ଧାନ୍ତରେ କ'ଣ କହିଲି ନା, ସମସ୍ତ ମଣିଷ ମରଣଶୀଳ ଅଟନ୍ତି। ତେଣୁକରି ଏଇ ଯେଉଁ ସମସ୍ତ ମଣିଷ ମରଣଶୀଳ ଅଟନ୍ତି, ଯାହାକୁ ଆମେ ସାମାନ୍ୟକରଣ ବୋଲି କହୁଛେ, ଯାହାକି ଆରୋହ ଯୁକ୍ତିର ମୂଳ ଲକ୍ଷ୍ୟ ଅଟେ, ସେହି ସାମାନ୍ୟକରଣକୁ ଆମେ କ'ଣ କହୁଛେ ନା, ସେଇ ସାମାନ୍ୟକରଣରେ ଆମେ କେମିତି ପହଞ୍ଚୁଛେ ନା, ସେଇ ସାମାନ୍ୟକରଣରେ ପହଞ୍ଚିବାକୁ ହେଲେ ଆମକୁ ଆରୋହ ଲମ୍ଫ, ଯାହାକୁ ଆମେ ଇଂଲିଶରେ ଇଣ୍ଡକ୍ଟିଭ ଲିପ୍ ବୋଲି କହିଥାଉ, ଆରୋହ ଲମ୍ଫର ସାହାଯ୍ୟ ନେବାକୁ ପଡ଼େ। କାରଣ ମୁଁ ତିନୋଟି ଉଦାହରଣକୁ ଦେଖିଲି, କିନ୍ତୁ ମୁଁ ସିଦ୍ଧାନ୍ତରେ ସମସ୍ତଙ୍କ ବିଷୟରେ କହିଲି। କେମିତି କହିପାରିବି? କେମିତି କହିବି ଯେ ତିନୋଟିରୁ ମୁଁ ସମସ୍ତଙ୍କ ବିଷୟରେ କହିବି? ଏଠି ସମସ୍ତେ ମାନେ କ'ଣ ଆମେ ବୁଝିଛେ ନା, ଅତୀତରେ ଯେତେ ଥିଲେ, ବର୍ତ୍ତମାନ ଯେତେ ଅଛନ୍ତି ଏବଂ ଭବିଷ୍ୟତରେ ଯେତେ ଆସିବେ, ସମସ୍ତଙ୍କୁ ଆମେ ସମସ୍ତ ମଣିଷ ଭିତରେ ଅନ୍ତର୍ଭୁକ୍ତ କରିଛେ। ଏଇ ଯେଉଁ ସମସ୍ତ ମଣିଷଙ୍କ ବିଷୟରେ କହୁଛେ ଯେ ସେମାନେ ସମସ୍ତେ ମରଣଶୀଳ ଅଟନ୍ତି, କେବଳ ଆରୋହ ଲମ୍ଫର ସାହାଯ୍ୟ ନେଇ ଆମେ କିଛି ଜଣାରୁ ଅଜଣାକୁ, କିଛି ଦେଖାରୁ ଅଦେଖାକୁ, ଅଦେଖାକୁ ଆମେ ଯାଇଥାଉ। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ଯେତିକ ଆମେ ଉଦାହରଣ ନେଇଛେ, ଯାହାକୁ ପରୀକ୍ଷା ନିରୀକ୍ଷା କରିଛେ, ସେଗୁଡ଼ିକ ସବୁ ଜାଣିଛେ ଆମେ। ତେଣୁ ଜଣାରୁ ଜଣା ବର୍ତ୍ତମାନରେ ଅଛି, ତେଣୁ ଜଣାରୁ ଆମେ ଭବିଷ୍ୟତକୁ ଯାଇପାରୁଛେ ବା ଅତୀତକୁ ଯାଇପାରୁଛେ। ତେଣୁ ଜଣାରୁ ଅଜଣାକୁ ଯାଉଛେ କାହାକୁ ଭିତ୍ତି କରିକି ନା, କେବଳ ଆରୋହ ଲମ୍ଫର ସାହାଯ୍ୟ ନେଇକି ଆମେ ଜଣାରୁ ଅଜଣାକୁ ଯାଇ ସିଦ୍ଧାନ୍ତରେ ସାମାନ୍ୟକରଣ କରୁଛେ ଏବଂ ସିଦ୍ଧାନ୍ତରେ ଆମେ ସମସ୍ତ ମଣିଷ ମରଣଶୀଳ ଅଟନ୍ତି କହିବା ପାଇଁ ମଧ୍ୟ ଯୋଗ୍ୟ ହେଇପାରୁଛେ। ତେଣୁକରି ଏଥିରୁ ଆମେ ଜାଣୁଛେ କ'ଣ ନା, ଯେଉଁ ଆରୋହ ଯୁକ୍ତିରେ ଯେଉଁ ହେତୁବାକ୍ୟ ଗୁଡ଼ିକ ଅଛନ୍ତି, ସେ ହେତୁବାକ୍ୟ ଗୁଡ଼ିକ ଗୋଟିଏ ଭିତ୍ତି ବା ଗୋଟିଏ ଆପଣ କହିବେ ଗୋଟେ ସପୋର୍ଟ ବା ଗୋଟେ ଯଥାର୍ଥ ଭିତ୍ତି ଦିଅନ୍ତି କାହା ପାଇଁ ନା, ସିଦ୍ଧାନ୍ତ ପାଇଁକି, ସିଦ୍ଧାନ୍ତକୁ ସପୋର୍ଟ କରନ୍ତି, ଯେଉଁଥିରେ କି ଆମେ ସିଦ୍ଧାନ୍ତରେ ଉପନୀତ ହେଇପାରୁ। ସେଥିପାଇଁ ଆରୋହ ଯୁକ୍ତିର ସିଦ୍ଧାନ୍ତଟି କେବଳ ସମ୍ଭାବ୍ୟ ବୋଲି କହିଥାଉ। କାହିଁକି? କାରଣ ଯେମିତି ଅବରୋହ ଯୁକ୍ତି ଯେତେବେଳେ ପଢ଼ିବା ଆମେ ସେତେବେଳେ ଦେଖିବା, ଅବରୋହ ଯୁକ୍ତିରେ ସିଦ୍ଧାନ୍ତଟି ସମ୍ପୂର୍ଣ୍ଣ ଭାବରେ ହେତୁବାକ୍ୟ ମାନଙ୍କ ଠାରୁ ନିଃସୃତ ହେଇଥାଏ। ତେଣୁ ହେତୁବାକ୍ୟ ବାହାରକୁ ଯାଇ ସିଦ୍ଧାନ୍ତ ଆଉ ଅଧିକା କିଛି କହିପାରେ ନାହିଁ। ଯେହେତୁ ହେତୁବାକ୍ୟ ବାହାରକୁ ଯାଇ ସିଦ୍ଧାନ୍ତ କିଛି ଅଧିକା କହିପାରିବ ନାହିଁ, ସେଥିପାଇଁ ଆମେ କ'ଣ କହୁଛେ ନା, ଅବରୋହ ଯୁକ୍ତିରେ ସିଦ୍ଧାନ୍ତଟି ନିଶ୍ଚିତ ହେଇଥାଏ। କାରଣ ଏହା କେବଳ ହେତୁବାକ୍ୟରୁ ଯେତିକି ବାହାରି ପାରିବ ସେତିକି କଥା କେବଳ ଆମେ ସିଦ୍ଧାନ୍ତରେ କହିପାରିବା, ତାଠୁ ଟିକେ ବି ଅଧିକା କହିପାରିବା ନାହିଁ, ଟିକେ ବି କମ୍ କହିପାରିବା ନାହିଁ। କିନ୍ତୁ ଆମେ ଆରୋହ ଯୁକ୍ତିରେ ହେତୁବାକ୍ୟରେ ଯାହା ଅଛି, ଆରୋହ ଲମ୍ଫର ସାହାଯ୍ୟ ନେଇ ଆମେ ଅନେକ ବହୁତ ଅଧିକା କଥା ସିଦ୍ଧାନ୍ତରେ ଆମେ କହିଥାଉ। ତେଣୁକରି ଏହାର ସିଦ୍ଧାନ୍ତ କେବଳ ସମ୍ଭାବନାମୂଳକ ଅଟେ, କେବଳ ସମ୍ଭାବ୍ୟ ହେଇପାରେ, ଏହା ନିଶ୍ଚିତ କଦାପି ଏହା ନିଶ୍ଚିତ ହେଇପାରିବ ନାହିଁ। କିନ୍ତୁ ତା ସାଙ୍ଗରେ ସେ କହୁଛି କ'ଣ ନା, ପ୍ରୋବାବିଲିଟି, ଯୋଉଟାକୁ ଆମେ କହୁଛେ ସମ୍ଭାବନାମୂଳକ, ପ୍ରୋବାବିଲିଟି ହେଉଛି ଗୋଟିଏ ମ୍ୟାଟର ଅଫ୍ ଡିଗ୍ରୀ ଓନ୍ଲି। ତେଣୁକରି ପ୍ରୋବାବିଲିଟିରେ ଆମେ କ'ଣ କରୁଛେ, ଯେତେ ଯେତେ ଅଧିକା ମୁଁ ଉଦାହରଣ ଗୁଡ଼ିକ ସଂଗ୍ରହ କରି ଚାଲିବି, ମୋ ସିଦ୍ଧାନ୍ତକୁ ଆହୁରି ଆହୁରି ତାର ଡିଗ୍ରୀକୁ, ପ୍ରୋବାବିଲିଟିର ସମ୍ଭାବନାକୁ ଆହୁରି ବିଶ୍ୱାସଯୋଗ୍ୟ କରେଇ ପାରିବ, ନିର୍ଭରଯୋଗ୍ୟ କରେଇ ପାରିବ। ତେଣୁକରି ଯେତେ ଯେତେ ଅଧିକା ମୁଁ ଉଦାହରଣ ଗୁଡ଼ିକ ସଂଗ୍ରହ କରିବି, ମୋର ସିଦ୍ଧାନ୍ତର ମାତ୍ରା ସେତେ ସେତେ ଅଧିକ ନିର୍ଭରଯୋଗ୍ୟ ବା ବିଶ୍ୱାସଯୋଗ୍ୟ ହେଇପାରିବ। ଯେତେ ବିଶ୍ୱାସଯୋଗ୍ୟ ହେଲେ ମଧ୍ୟ ଏହା କଦାପି ନିଶ୍ଚିତ ହେଇପାରିବ ନାହିଁ। ଠିକ୍ ଅବରୋହ ଯୁକ୍ତିର ସିଦ୍ଧାନ୍ତ ପରି ଏହା କେବେ ବି ନିଶ୍ଚିତ ହେଇପାରିବ ନାହିଁ। ଯେତେ ଉଦାହରଣ ମୁଁ ସଂଗ୍ରହ କଲି, ଏହା କେବଳ ତାର ନିର୍ଭରଯୋଗ୍ୟତାକୁ, କେବଳ ବିଶ୍ୱାସଯୋଗ୍ୟତାକୁ କେବଳ ବଢ଼େଇ ପାରିବ, ତାର ମାତ୍ରାକୁ କେବଳ ଅଧିକା କରେଇ ପାରିବ, କିନ୍ତୁ ଏହା କୌଣସି ପ୍ରକାରେ ନିଶ୍ଚିତ ହେଇପାରିବ ନାହିଁ। ତେଣୁକରି ଆମେ ଜାଣିଲେ କ'ଣ ଏଥିରୁ ଯେ ଆମର ଆରୋହ ଯୁକ୍ତିରେ କ'ଣ ହେଉଛି, ଆମେ କେବେ ବି କୌଣସି ଜ୍ଞାନ ପାଇପାରିବା ନାହିଁ ଯାହାକୁ ଆମେ ନିଶ୍ଚିତ ଜ୍ଞାନ ବୋଲି କହିପାରିବା। ଯେମିତି ଆମେ ଗଣିତ ଶାସ୍ତ୍ରରେ ଯେଉଁ ଜ୍ଞାନ ପାଇଥାଉ ତାକୁ ଆମେ ନିଶ୍ଚିତ ଜ୍ଞାନ ବୋଲି କହିଥାଉ। ଜ୍ୟାମିତି ଶାସ୍ତ୍ରରେ ଯେଉଁ ଜ୍ଞାନ ପାଇଥାଉ, ତାକୁ ଆମେ ନିଶ୍ଚିତ ଜ୍ଞାନ ବୋଲି କହିଥାଉ। କିନ୍ତୁ ଠିକ୍ ସେହିପରି ଆମେ ନିଶ୍ଚିତତା ବା ନିଶ୍ଚିତ ଜ୍ଞାନ ଏଇ ଆରୋହ ଯୁକ୍ତିରେ, ଆରୋହ ଅନୁମାନରେ ଆମେ ପାଇପାରିବା ନାହିଁ। ଯାହା ଆମେ ସିଦ୍ଧାନ୍ତରେ ଉପନୀତ ହେବା, ତାହା କେବଳ ବିଶ୍ୱାସଯୋଗ୍ୟ, ତାହା କେବଳ ସମ୍ଭାବନାମୂଳକ, ତାହା କେବଳ ନିର୍ଭରଯୋଗ୍ୟ ହେଇପାରିବ। ପୁଣି ଆମେ ଏଠି ଦେଖିବା, ଏଇ ଯେଉଁ ଆରୋହ ଯୁକ୍ତି କଥା ହଉଛେ, ଆରୋହ ଯୁକ୍ତିରେ ଆମେ ଉଦାହରଣ ଗୁଡ଼ିଏ ସଂଗ୍ରହ କଲେ। ଉଦାହରଣ ଗୁଡ଼ିକ କ'ଣ କଲା ନା, ଆମର ଯେଉଁ ସିଦ୍ଧାନ୍ତରେ ପହଞ୍ଚୁଛେ, ସେ ସିଦ୍ଧାନ୍ତକୁ ନିଶ୍ଚିତ ବା ନିର୍ଭରଯୋଗ୍ୟ ହେବା ପାଇଁ ସାହାଯ୍ୟ କଲା। ତେଣୁକରି ଏଇ ଯେଉଁ ଆରୋହ ଯୁକ୍ତିରେ ଯେଉଁ ଉଦାହରଣ ଗୁଡ଼ିକ ସଂଗ୍ରହ କରୁଛେ, ଯେମିତି ଏଠି ମୁଁ ଗୋଟିଏ ଉଦାହରଣ ଦେବାକୁ ଚାହିଁବି। ଯେମିତି ଧର ଆମେ କୁଆ ଦେଖିଲେ, କୁଆ 1କୁ ଦେଖିଲେ ତାର ରଙ୍ଗ କଳା, କୁଆ 2କୁ ଦେଖିଲେ ତାର ରଙ୍ଗ ବି କଳା, କୁଆ 3କୁ ଦେଖିଲେ ତାର ରଙ୍ଗ ବି କଳା। ସେଥିରୁ ଆମେ ଆରୋହ ଲମ୍ଫର ସାହାଯ୍ୟ ନେଇ ସିଦ୍ଧାନ୍ତ କଲେ କ'ଣ ନା, ସମସ୍ତ କୁଆ କଳା ଅଟନ୍ତି। ହଠାତ୍ ଆଫ୍ରିକା ଜଙ୍ଗଲ ଭିତରେ ବୁଲୁ ବୁଲୁ ଦେଖିବାକୁ ପାଇଲି ଗୋଟେ କା କା କରୁଛି, କିନ୍ତୁ ତାର ରଙ୍ଗ କଳା ନୁହେଁ। ତେଣୁ ଯଦି ଗୋଟିଏ ବିରୁଦ୍ଧ, ଗୋଟିଏ ମାତ୍ର ବିରୁଦ୍ଧ ଉଦାହରଣଟିଏ ଆମେ ପାଇଯିବା, ତାହେଲେ ସେ ବିରୁଦ୍ଧ ଉଦାହରଣଟି କ'ଣ କରିବ ନା, ଆମେ ଯେଉଁ ସିଦ୍ଧାନ୍ତରେ ଉପନୀତ ହେଇଛେ, ଲକ୍ଷ ଲକ୍ଷ କୁଆ ପରୀକ୍ଷା ନିରୀକ୍ଷା କରି ଯେଉଁ ସିଦ୍ଧାନ୍ତରେ ଉପନୀତ ହେଇକି ଯେଉଁଥିପାଇଁ ଆମେ କହିପାରୁଛେ ସମସ୍ତ କୁଆ କଳା ଅଟନ୍ତି, ସାଙ୍ଗେ ସାଙ୍ଗେ ତାକୁ ଭୁଲ ବୋଲି ପ୍ରମାଣିତ କରିଦେବ। ତେଣୁକରି ଆମେ କହୁଛେ କ'ଣ, ଆରୋହ ଯୁକ୍ତିରେ ଆମେ ଯେତେବେଳେ ଗୋଟିଏ ନଞ୍ଜର୍ଥକ ଉଦାହରଣଟିଏ ପାଉଛେ, ସେ ନଞ୍ଜର୍ଥକ ଉଦାହରଣଟି ସାଙ୍ଗେ ସାଙ୍ଗେ କ'ଣ କରୁଛି? ଆମର ସିଦ୍ଧାନ୍ତଟିକୁ ଭୁଲ ବୋଲି ପ୍ରମାଣିତ କରିଦେଉଛି। କିନ୍ତୁ ତାର ଅର୍ଥ ନୁହେଁ, ଭୁଲ ପ୍ରମାଣିତ କଲେ ମଧ୍ୟ ତାହାର ଅର୍ଥ ନୁହେଁ ଯେ ଆମେ ଆରୋହ ଯୁକ୍ତିକୁ ଆମେ ଉପଯୋଗ କରିବା ନାହିଁ। ଆମର ଜ୍ଞାନର ପରିବର୍ଦ୍ଧନ ପାଇଁ, ଆମର ଜ୍ଞାନର ଅଗ୍ରଗତି ପାଇଁ ଆମେ ତାକୁ ଉପଯୋଗ କରିପାରିବା ନାହିଁ, ସେମିତି ନୁହେଁ। କାହିଁକି? କାରଣ ଯଦି ବା ଆମେ ଏମିତିରେ ଖାଲି କନକ୍ଲୁଜନକୁ ମନା କରିବା ବା ସିଦ୍ଧାନ୍ତକୁ ମନା କରିଦେବା, ତା ମାନେ ନୁହେଁ ଯେ ଆମେ ଗୋଟେ ବହୁତ ଅସୁବିଧାରେ ପଡ଼ିଯିବା, ସେମିତି ନୁହେଁ। କିନ୍ତୁ ସିଦ୍ଧାନ୍ତକୁ ଆମେ ଯେତେବେଳେ କହୁଛେ ସିଦ୍ଧାନ୍ତ କେବଳ ଗ୍ରହଣଯୋଗ୍ୟ, ସିଦ୍ଧାନ୍ତ କେବଳ ବିଶ୍ୱାସଯୋଗ୍ୟ, ସିଦ୍ଧାନ୍ତ କେବଳ ନିର୍ଭରଯୋଗ୍ୟ, ପୁଣି ପରବର୍ତ୍ତୀ ସମୟରେ ଆମେ କହୁଛେ କ'ଣ, ସିଦ୍ଧାନ୍ତ ଆମକୁ କ'ଣ କରୁଛି ନା, ନିର୍ଭରଯୋଗ୍ୟ ହେଲେ ମଧ୍ୟ, ବିଶ୍ୱାସଯୋଗ୍ୟ ହେଲେ ମଧ୍ୟ ସିଦ୍ଧାନ୍ତ ଆମକୁ ଅନେକ ଅନେକ ତଥ୍ୟ ଦେଇଥାଏ, ସାହାଯ୍ୟ କରିଥାଏ। ଯେଉଁଥିପାଇଁ କି ଆମେ କହୁଛେ କ'ଣ ନା, ସିଦ୍ଧାନ୍ତ ବା ଆରୋହ ଯୁକ୍ତି ଆମର ବୈଜ୍ଞାନିକ ଜ୍ଞାନ ପାଇଁକି, ଆମର ବୈଜ୍ଞାନିକ ଜ୍ଞାନର ଅଗ୍ରଗତି ପାଇଁ ଆମକୁ ବହୁଳ ଭାବରେ ସାହାଯ୍ୟ କରିଥାଏ ବୋଲି ଆମେ କହିଥାଉ। ତେଣୁକରି ସେ କହୁଛି ଆରୋହ ଯୁକ୍ତିରେ ବା କୁହାଯାଉଅଛି ଏଠାରେ, ଆରୋହ ଯୁକ୍ତିକୁ ଆମେ ଗୋଟେ ଯଦି ବା ତାର ଆମ ପାଇଁକି ଉପାଦେୟତା ଅଛି, ଆମର ଜ୍ଞାନର ପରିବର୍ଦ୍ଧନ ପାଇଁକି ଉପାଦେୟତା ଅଛି, କିନ୍ତୁ ଗୋଟିଏ ଆରୋହ ଯୁକ୍ତିକୁ ଆମେ ବୈଧ କି ଅବୈଧ କହିପାରିବା ନାହିଁ। ତାହେଲେ ଆରୋହ ଯୁକ୍ତିକୁ ଆମେ କ'ଣ କହିବା ନା, ଗୋଟିଏ ଆରୋହ ଯୁକ୍ତିକି ଆମେ ସବଳ କି ଦୁର୍ବଳ ବୋଲି କହିପାରିବା, ନିର୍ଭରଯୋଗ୍ୟ କି ନିର୍ଭରଯୋଗ୍ୟ ନୁହେଁ ବୋଲି କହିପାରିବା, ବିଶ୍ୱାସଯୋଗ୍ୟ କି ବିଶ୍ୱାସଯୋଗ୍ୟ ନୁହେଁ ବୋଲି କହିପାରିବା। କେମିତି, କାହାକୁ ଭିତ୍ତି କରି ଏସବୁ କଥା ଆମେ କହିପାରିବା ନା, କେବଳ ତଥ୍ୟ ବା ଘଟଣାବଳୀକୁ ର ସାହାଯ୍ୟ ନେଇ ଆମେ କହିପାରିବା ସିଦ୍ଧାନ୍ତଟି ଅଧିକ ନିର୍ଭରଯୋଗ୍ୟ କି କମ୍ ନିର୍ଭରଯୋଗ୍ୟ, ସିଦ୍ଧାନ୍ତଟି ବିଶ୍ୱାସଯୋଗ୍ୟ କି ବିଶ୍ୱାସଯୋଗ୍ୟ ନୁହେଁ, ସିଦ୍ଧାନ୍ତଟି ସବଳ କି ଦୁର୍ବଳ, ଏ ବିଷୟରେ କହିପାରିବା କେବଳ ତଥ୍ୟ ବା ଘଟଣାବଳୀର ସାହାଯ୍ୟ ନେଇକି କହିପାରିବା। କିନ୍ତୁ ଯେତେବେଳେ ଆମେ ଆରୋହ ଯୁକ୍ତି କରୁଛେ, ଆରୋହ ଯୁକ୍ତିର ସିଦ୍ଧାନ୍ତ କଥା କହୁଛେ, ସେ ସିଦ୍ଧାନ୍ତଟି ଯଦି ବା ସାମାନ୍ୟୀକରଣ କହୁଛି, କିନ୍ତୁ ସେ ସିଦ୍ଧାନ୍ତଟି ଗୋଟିଏ ସାର୍ବିକ ତର୍କବାକ୍ୟ ହେଇନଥାଏ। ତେଣୁ ଏଠି ଆମେ ଗୋଟେ ଡିଷ୍ଟିଂସନ୍ ଏଠି ଗୋଟେ ଆମେ କରିବା କ'ଣ ନା, ଗୋଟିଏ ଏଠି ଆମେ ଡିଷ୍ଟିଂସନ୍ କରିପାରିବା ଯେ ସେ ଡିଷ୍ଟିଂସନ୍ଟି ସାମାନ୍ୟୀକରଣ ଆଉ ଗୋଟେ ହେଉଛି ସାର୍ବିକ। ସାର୍ବିକ ବାକ୍ୟ ଆଉ ସାମାନ୍ୟୀକରଣ, ଯଦି ବା ଆମକୁ ଲାଗୁଛି ସାମାନ୍ୟୀକରଣ ଆଉ ସାର୍ବିକ ଦୁଇ ଜଣ ଯାକ ଓଭରଲାପିଂ, ଦୁଇ ଜଣ ଯାକ ପ୍ରାୟତଃ ଏକା ପ୍ରକାରର, କିନ୍ତୁ ତର୍କଶାସ୍ତ୍ରବିତ୍ ମାନେ କହୁଛନ୍ତି କ'ଣ ନା ତା ଭିତରେ ଅନେକ ଭୁଲ ଭଟକା ଅଛି। ସେ ଭୁଲ ଗୁଡ଼ିକ କ'ଣ, ଆମେ ବର୍ତ୍ତମାନ ତାକୁ ଆଲୋଚନା କରିବା। ସେ ଭୁଲ ଗୁଡ଼ିକ କ'ଣ ହେଇଛି ନା ଗୋଟେ ତା ଭିତରେ କ'ଣ ତଫାତ ଅଛି, ସେ ବିଷୟରେ ଆଲୋଚନା କରିବା। ତେଣୁ ପ୍ରଥମ ତଫାତ ହେଉଛି, ପ୍ରଥମ ଡିଫରେନ୍ସ ହେଉଛି ଗୋଟେ ସାର୍ବିକ ବାକ୍ୟ ଆଉ ଗୋଟେ ଜେନେରାଲାଇଜେସନ ଭିତରେ ପ୍ରଥମ ତଫାତଟି ହେଉଛି ଏଇଭଳି ଯେ ଆମେ ଗୋଟିଏ ସାର୍ବିକ ତର୍କ ବାକ୍ୟରେ ଆମେ କ'ଣ କରିଥାଉ? ଗୋଟେ ଲିମିଟେଡ ନମ୍ବର ବା ଗୋଟେ ଲିମିଟେଡ ଗୋଟେ ସଂଖ୍ୟା, ଗୋଟେ ଗଣି ପାରୁଥିବା ସଂଖ୍ୟା ବିଷୟରେ ଆମେ କଥା ହେଇଥାଉ ବା ଆମେ ଗୋଟେ ଲିମିଟେଡ ଏକ୍ସପିରିଏନ୍ସ ବିଷୟରେ କଥା ହେଇଥାଉ, ଯାହାକୁ ଆମେ ଅନୁଭବ କରିଥାଉ ତା ବିଷୟରେ କଥା ହେଇଥାଉ। କିନ୍ତୁ ଯେତେବେଳେ ଆମେ ସାମାନ୍ୟୀକରଣ କଥା ହଉଛେ, ସାମାନ୍ୟୀକରଣ ସମ୍ପୂର୍ଣ୍ଣ ଭାବରେ ଆମର ଅନୁଭବଠୁ ବହୁତ ଅଧିକା କଥା କହୁଥାଏ, ଯୋଉଥିରେ କି ଆମେ ଅଗଣିତ କଥା ମଧ୍ୟ କଥା ହେଇଥାଉ, ଅଗଣିତ ସଂଖ୍ୟା ବିଷୟରେ କଥା ହେଇଥାଉ। କେମିତି? ଗୋଟିଏ ଉଦାହରଣ ନବା ବା ଦୁଇଟି ଉଦାହରଣ ନବା, ଯୋଉଥିରେ ଆମେ ଜାଣିପାରିବା। ପ୍ରଥମ ଉଦାହରଣଟି ମୁଁ ଯେତେବେଳେ କହୁଛି, ଗୋଟିଏ ଏଇ କ୍ଲାସରୁମର ସମସ୍ତ ଛାତ୍ର ବା ଛାତ୍ରୀ ବୁଦ୍ଧିମାନ ବା ବୁଦ୍ଧିମତୀ ଅଟନ୍ତି। ତାହେଲେ ଏଠି ଏଇ କ୍ଲାସର ମାନେ ଏଇ କ୍ଲାସରେ କେତୋଟି ପିଲା ଅଛନ୍ତି ତାକୁ ମୁଁ ଗଣିପାରିବି। ତେଣୁକରି ସେମାନଙ୍କର ବା ଗୋଟେ ପରୀକ୍ଷା କରିପାରିବି, ସମସ୍ତଙ୍କ ଖାତା ଦେଖିପାରିବି, ତାପରେ ମୁଁ କହିପାରିବି ଯେ ସେମାନେ ସମସ୍ତେ ବୁଦ୍ଧିମାନ ବା ବୁଦ୍ଧିମତୀ ଅଟନ୍ତି। ତେଣୁ ଏଇଠି ମୁଁ ଗୋଟିଏ ଯୋଉ ସଂଖ୍ୟା ଗୁଡ଼ିକ ମୁଁ ଗଣିପାରିବି, ଅଗଣିତ ସଂଖ୍ୟା କହୁନାହିଁ, ଗୋଟେ ସୀମିତ ସଂଖ୍ୟା ବିଷୟରେ କଥା ହଉଛି। ତେଣୁକରି ସେଇ ଯେହେତୁ ସୀମିତ ସଂଖ୍ୟା ବିଷୟରେ କଥା ହଉଛି, ସେଇ ପ୍ରକାର ଯୋଉଠି ସୀମିତ ସଂଖ୍ୟା ଥାଏ, ସେଇ ବାକ୍ୟକୁ ଆମେ କ'ଣ କହିଥାଉ? ସାର୍ବିକ ବାକ୍ୟ ବୋଲି କହିଥାଉ। କିନ୍ତୁ ଯେତେବେଳେ ଆମେ ସାମାନ୍ୟୀକରଣ କରିଥାଉ, ଯେତେବେଳେ ମୁଁ କହୁଛି ସମସ୍ତ ତ୍ରିଭୁଜ କ'ଣ ହଉଛି, ତାର ତିନୋଟି ବାହୁ ଅଛି। ତେଣୁ ସମସ୍ତ ତ୍ରିଭୁଜର ତିନି ବାହୁ ଅଛି। ସମସ୍ତ ତ୍ରିଭୁଜ ମାନେ ଏଠି ବୁଝିବାକୁ ପଡ଼ିବ ଯେତେ ଅତୀତରେ ଥିଲେ, ଯେତେ ବର୍ତ୍ତମାନ ଅଛନ୍ତି, ଯେତେ ଭବିଷ୍ୟତରେ ଆସିବେ, ସମସ୍ତଙ୍କ ଭିତରେ ଆମେ କ'ଣ କରୁଛେ? କଥା ହଉଛେ। ତେଣୁ ଏଇଠି କେବଳ ସମ୍ଭବ ହଉଛି ଏଇ ପ୍ରକାର, ଯେହେତୁ ଏଠି ମୁଁ ପ୍ରଥମ ଉଦାହରଣରେ କେବଳ ସୀମିତ ସଂଖ୍ୟା ବିଷୟରେ କହିଥିଲି, କିନ୍ତୁ ଏଠି ମୁଁ ଅସୀମିତ ସଂଖ୍ୟା ବିଷୟରେ କହୁଛି। କାରଣ ଯେତେ ଭବିଷ୍ୟତକୁ କେତେ ଆସିବେ ମୁଁ ବର୍ତ୍ତମାନରୁ କହିପାରିବି ନାହିଁ, କିନ୍ତୁ କହୁଛି ଯେତେ ବି ମୁଁ ତ୍ରିଭୁଜ ଦେଖିବି, ସମସ୍ତଙ୍କର ତିନୋଟି ବାହୁ ଥିବ ବୋଲି ଦେଖିବି। ତେଣୁକରି ଏଇ ପ୍ରକାରର ତର୍କ ବାକ୍ୟକୁ ଆମେ କ'ଣ କରିଥାଉ? ଏଇ ପ୍ରକାର ସିଦ୍ଧାନ୍ତରେ ଯେତେବେଳେ ଆମେ ଉପନୀତ ହେଇଥାଉ, ତାହାକୁ ଆମେ ସାମାନ୍ୟୀକରଣ କହିଥାଉ। ତେଣୁ ଆଉ ଗୋଟିଏ ତଫାତ ବିଷୟରେ ଆମେ ଆଲୋଚନା କରିପାରିବା ଏଠି ବା ପ୍ରଭେଦ ବା ବିଭେଦ ବିଷୟରେ ଆଲୋଚନା କରିପାରିବା ସାମାନ୍ୟୀକରଣ ଆଉ ସାର୍ବିକ ବାକ୍ୟକୁ ନେଇ। ସେଇ ସାମାନ୍ୟୀକରଣଟି କ'ଣ ହେଉଛି? ଗୋଟିଏ ଯୋଉ ଆମେ କଥା ହଉଛେ ଗୋଟେ ସାମାନ୍ୟୀକରଣରେ ପହଞ୍ଚିବାକୁ ହେଲେ ଆମକୁ, ମୁଁ ଆଗରୁ ଯେମିତି କହି ରଖିଛି, ଆମକୁ ଗୋଟିଏ ଆରୋହ ଲମ୍ଫର ସାହାଯ୍ୟ ନେବାକୁ ପଡ଼ିବ। କାରଣ ମୁଁ କେତୋଟି ଉଦାହରଣ ପରୀକ୍ଷା କରିବି? ସମସ୍ତ ଉଦାହରଣ ମୁଁ ପରୀକ୍ଷା କରିପାରିବି ନାହିଁ, ସମ୍ଭବ ମଧ୍ୟ ନୁହେଁ। ତେଣୁ କେତୋଟି ଉଦାହରଣର ପରୀକ୍ଷା କରିକି ତା ଭିତରେ କିଛି ସମାନତା ଥିବ, କିଛି ଗୁଣର ସମାନତା ଥିବ, କିଛି ଲକ୍ଷଣକୁ ନେଇ ସମାନତା ଥିବ, ତା ଭିତ୍ତିରେ ମୁଁ ସିଦ୍ଧାନ୍ତରେ କ'ଣ କହିବି ନା ଏଇ ପ୍ରକାରର ଯଦି ଜିନିଷ ରହିବ, ତା ପାଖରେ ଏଇ ପ୍ରକାରର ଗୁଣ ଆମେ ଦେଖିବାକୁ ପାଇବା। ତେଣୁ ଏଇ ଯୋଉ ସାମାନ୍ୟୀକରଣ କରୁଛେ କେବଳ ଆରୋହ ଲମ୍ଫର ସାହାଯ୍ୟ ନେଇ, କିନ୍ତୁ ଯେତେବେଳେ ମୁଁ ଗୋଟିଏ ସାର୍ବିକ ବାକ୍ୟ କଥା ହେଉଛି, ସେଠି ମୋତେ ଆରୋହ ଲମ୍ଫର ସାହାଯ୍ୟ ନେବାର ଦରକାର ନାହିଁ। କାରଣ ଯେତେବେଳେ ମୁଁ କହୁଛି ସମସ୍ତ ଛାତ୍ରଛାତ୍ରୀ, ତେଣୁ ସେଇମାନଙ୍କୁ ମୁଁ ପରୀକ୍ଷା କରିପାରିବି, ନିରୀକ୍ଷା କରିପାରିବି, ତାପରେ ମୁଁ ସେମାନଙ୍କ ବିଷୟରେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଇପାରିବି ଯେ ସେମାନେ ସମସ୍ତେ ବୁଦ୍ଧିମାନ ବା ବୁଦ୍ଧିମତୀ ଅଟନ୍ତି। କିନ୍ତୁ ଏଥିରେ ସାର୍ବିକ ବାକ୍ୟରେ ମୋତେ ଆରୋହ ଲମ୍ଫର ସାହାଯ୍ୟ ଦରକାର ନାହିଁ। କିନ୍ତୁ ଯେତେବେଳେ ମୁଁ ସାମାନ୍ୟୀକରଣ କରୁଛି, ଯଦି ଆରୋହ ଲମ୍ଫର ମୁଁ ସାହାଯ୍ୟ ନ ନେବି, ତାହେଲେ ମୁଁ କଦାପି ସାମାନ୍ୟୀକରଣ କରିପାରିବି ନାହିଁ। ସେଥିପାଇଁ ଆମେ କ'ଣ କହୁଛେ ନା ଯୋଉ ସାମାନ୍ୟୀକରଣ କଥା ହଉଛେ, ଯୋଉ ଆରୋହ ଯୁକ୍ତିର ସେ କହୁଛି, ସାମାନ୍ୟୀକରଣଟିକୁ ଆମେ କ'ଣ କରିବା? ସେଇ ଯୋଉ ତର୍କ ବାକ୍ୟ, ସାମାନ୍ୟୀକରଣରେ ଯୋଉ ତର୍କ ବାକ୍ୟ କଥା କହୁଛି, ତାକୁ ମୁଁ ପରୀକ୍ଷା କରିପାରିବି ନାହିଁ ବା ତାକୁ ମୁଁ ପରୀକ୍ଷଣ ମଧ୍ୟ କରିପାରିବି ନାହିଁ କି ତାକୁ ମୁଁ ଦେଖିପାରିବି ମଧ୍ୟ ନାହିଁ। କାରଣ ମୁଁ ଯେତେବେଳେ କହୁଛି ସମସ୍ତ ମଣିଷ ମରଣଶୀଳ, ମୁଁ ରାମ ଆଉ ଗୋଟିଏ ମଣିଷ, ରାମ ମରଣଶୀଳ, ସେଇଠି ମୁଁ ପରୀକ୍ଷା କରିପାରିବି। ଯେତେବେଳେ ମୁଁ କହୁଛି ଗୋଟେ ଜଳକଣାରେ ଉଦ୍ଜାନ ଆଉ ଅମ୍ଳଜାନ ଅଛି, ତାକୁ ମଧ୍ୟ ମୁଁ ନେଇକି ଗୋଟେ ଲାବୋରେଟୋରୀରେ ପରୀକ୍ଷା କରିପାରିବି। କିନ୍ତୁ ମୁଁ ଯେତେବେଳେ କହୁଛି ସମସ୍ତ ମଣିଷ ମରଣଶୀଳ, ତାକୁ ପରୀକ୍ଷା କରିପାରିବ ନାହିଁ ବା ସେଇଠି ସେଇ ବାକ୍ୟଟି ଗୋଟେ ପରୀକ୍ଷାମୂଳକ ବାକ୍ୟ ନୁହେଁ ବୋଲି ଆମେ କହିପାରିବା। ତେଣୁକରି ଆମେ ଏଥିରୁ ପହଞ୍ଚୁଛେ, ଉପନୀତ ହେଉଛେ କ'ଣ ନା ଆରୋହ ଯୁକ୍ତିରେ ଆମେ ଦୁଇଟି ଯାକ ଜିନିଷ ଦେଖିବାକୁ ପାଇଥାଉ। ଗୋଟିଏ ହେଉଛି ଯୁକ୍ତିର ଆକାର ଏବଂ ଆଉ ଗୋଟିଏ ହେଉଛି ଯୁକ୍ତିର ବିଷୟବସ୍ତୁ। ଏ ଦୁଇଟି ଜିନିଷ ଆମେ ଆରୋହ ଯୁକ୍ତିରେ ଦେଖିବାକୁ ପାଇଥାଉ। ଯେତେବେଳେ ଆମେ ତାର ଯେଉଁ ବିଷୟବସ୍ତୁଟିକୁ ଆମେ ଯେତେବେଳେ ପରିବର୍ତ୍ତନ କରିଦେବା ବା ତାକୁ ଅଲ୍ଟର କରିଦେବା, ତାହେଲେ ସିଦ୍ଧାନ୍ତଟି ଗ୍ରହଣଯୋଗ୍ୟ ହେଇପାରେ ବା ଗ୍ରହଣଯୋଗ୍ୟ ମଧ୍ୟ ହେଇନପାରେ। ତାହେଲେ ଆମେ ଏଥିରୁ ପୁଣି କ'ଣ ଏଥିରୁ ଜାଣୁଛେ ନା ଆମେ ପ୍ରଥମେ ଏ ଜାଣିଲେ ଯେ ଗୋଟିଏ ସାମାନ୍ୟୀକରଣ ନିଶ୍ଚିତ ଭାବରେ ଗୋଟିଏ ସାର୍ବିକ ବା ସାମାନ୍ୟ ବାକ୍ୟ ଠାରୁ ଭିନ୍ନ ଅଟେ। ଦ୍ୱିତୀୟରେ ଆମେ କ'ଣ ଜାଣିଲେ? ସାମାନ୍ୟୀକରଣରେ ଆମେ ଯେଉଁ ତର୍କବାକ୍ୟ କଥା ହେଉଛେ, ସେଇ ତର୍କ ବାକ୍ୟଟି ପରୀକ୍ଷଣମୂଳକ ନୁହେଁ ବା ତାକୁ ପରୀକ୍ଷା ଆମେ କରିପାରିବା ନାହିଁ। ଯେତେବେଳେ ମୁଁ କହୁଛି ସମସ୍ତ ମରଣଶୀଳ, ତାକୁ ପରୀକ୍ଷା କରିବା ମଧ୍ୟରେ ମଧ୍ୟ ମୋତେ ମୃତ୍ୟୁବରଣ ହେଇଥିବ, କାରଣ ଜଣେ ମଣିଷ ସେ ତାର ଅସୀମ, ତାର ସେ ଅମର ନୁହେଁ। ତେଣୁ ସେ ମଧ୍ୟ ସେଇ ସମୟ କାଳ ଭିତରେ ତାର ମୃତ୍ୟୁ ହେଇଯାଇଥିବ। ତେଣୁ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷାମୂଳକ ନୁହେଁ। କିନ୍ତୁ ଏଠି ଆମେ କ'ଣ କହୁଛେ? କିନ୍ତୁ ଯଦି ତାର ଆକାରକୁ ତ ଆମକୁ ଦେଖିବାକୁ ପଡ଼ିବ, ଯେଉଁଥିପାଇଁ ମୁଁ ମୋର ପୂର୍ବ କ୍ଲାସ୍ରେ ମଧ୍ୟ ମୁଁ ପୂର୍ବ ଆଲୋଚନାରେ କହି ରଖିଥିଲି। ଏଥିରେ ଆମେ କ'ଣ କରୁଛେ? ସାଧାରଣତଃ ଆମେ କେତେକ ଦୃଷ୍ଟାନ୍ତ ନେଉଛେ ଏବଂ ସେହି କେତେକ ଦୃଷ୍ଟାନ୍ତରୁ ଆମେ ସାମାନ୍ୟୀକରଣରେ ସମସ୍ତଙ୍କ ବିଷୟରେ କଥା ହେଉଛେ ବୋଲି ଆମେ ଆଗରୁ ଏ ବିଷୟରେ ଆଲୋଚନା କରିଚାଲିଛେ। କିନ୍ତୁ ଆମେ ତାର କେବଳ ଆକାର ସହିତ ଆମେ ସଂଶ୍ଳିଷ୍ଟ ନୁହେଁ, ଆମେ ତାର ବିଷୟବସ୍ତୁ ସହିତ ମଧ୍ୟ ସଂଶ୍ଳିଷ୍ଟ। ତେଣୁକରି ଉଭୟ ଆରୋହ ଯୁକ୍ତିରେ ଆମେ ଉଭୟ ଆକାର ଏବଂ ବିଷୟକୁ ନେଇ ଆରୋହ ଯୁକ୍ତି ଗଠନ କରିଥାଉ। କିନ୍ତୁ ଯଦି ତାର ବିଷୟବସ୍ତୁକୁ ଆମେ ପରିବର୍ତ୍ତନ କରିଦେଉ, ତେବେ ଆରୋହ ଯୁକ୍ତିର ବିଶ୍ୱାସ ଯୋଗ୍ୟତା ବା ନିର୍ଭରଶୀଳତା ବଢ଼ିଯାଇପାରେ ବା କମିଯାଇପାରେ। ଯେତେବେଳେ ଆରୋହ ଯୁକ୍ତି କଥା ହେଉଛେ, ଆରୋହ ଯୁକ୍ତି ବିଭିନ୍ନ ପ୍ରକାରର ହେଇପାରିବ। ପ୍ରଥମଟି ଆମେ ତାକୁ ଏହିପରି ଭାବରେ ଭାଗ କରିପାରିବା, ବୈଜ୍ଞାନିକ ଆରୋହ ଯୁକ୍ତି ବୋଲି କହିପାରିବା, ଅବୈଜ୍ଞାନିକ ଆରୋହ ଯୁକ୍ତି ବୋଲି ମଧ୍ୟ କୁହାଯାଇପାରିବ। ବୈଜ୍ଞାନିକ ଆରୋହ ଯୁକ୍ତି କାହାକୁ କହିବା? ଯେଉଁଥିରେ ଆମେ ଦେଖୁଛେ ସିଦ୍ଧାନ୍ତରେ ପହଞ୍ଚିବାକୁ ଆମେ କ'ଣ କରୁଛେ, ଯେଉଁଠି ଆମେ ପ୍ରକୃତିର ଏକରୂପତା ନିୟମ ଏବଂ କାର୍ଯ୍ୟକାରଣ ନିୟମର ସାହାଯ୍ୟ ନେଉଛେ, ସେଇଠି ଆମେ କ'ଣ କରୁଛେ, ସେଇ ପ୍ରକାରର ସାମାନ୍ୟୀକରଣକୁ ଆମେ ବୈଜ୍ଞାନିକ ସାମାନ୍ୟୀକରଣ ବୋଲି କହୁଛେ। ତେଣୁ ମୁଁ ମୂଳରୁ କହିସାରିଲି, ଆମର ଆରୋହ ଯୁକ୍ତିରେ ଆମେ ସାମାନ୍ୟୀକରଣ ଉପରେ ଗୁରୁତ୍ୱ ଦେଇଥାଉ ବା ଆରୋହ ଯୁକ୍ତିକୁ ଆମେ ଦୁଇ ପ୍ରକାର କହିପାରିବା। ଗୋଟିଏ ହେଉଛି କ'ଣ ବୈଜ୍ଞାନିକ ଆରୋହ ଯୁକ୍ତି କହିପାରିବା, ଆଉ ଗୋଟିଏ ଅବୈଜ୍ଞାନିକ ଆରୋହ ଯୁକ୍ତି କହିପାରିବା। ବୈଜ୍ଞାନିକ ଆରୋହ ଯୁକ୍ତିରେ ଆମେ କ'ଣ କରୁଛେ ନା ପ୍ରକୃତିର ଏକରୂପତା ନିୟମ ଏବଂ କାର୍ଯ୍ୟକାରଣ ନିୟମ ଉପରେ ନିର୍ଭର କରୁଛେ। ଯେମିତି ଆମେ ଦେଖୁଛେ ଜନ୍ ଷ୍ଟୁଆର୍ଟ ମିଲ୍ ସେ କ'ଣ କରୁଛନ୍ତି, ପାଞ୍ଚୋଟି ପରୀକ୍ଷାମୂଳକ ପଦ୍ଧତି ବିଷୟରେ କଥା ହେଉଛନ୍ତି। ତେଣୁ ସେଇ ପାଞ୍ଚୋଟି ପରୀକ୍ଷାମୂଳକ ପଦ୍ଧତି କ'ଣ ନା ଗୋଟିଏ ହେଉଛି ଅନ୍ୱୟ ପଦ୍ଧତି, ଗୋଟିଏ ହେଉଛି ବ୍ୟତିରେକ ପଦ୍ଧତି, ଗୋଟିଏ ହେଉଛି ସଂଯୁକ୍ତ ପଦ୍ଧତି, ଆଉ ଗୋଟିଏ ହେଉଛି ସହଚାରୀ ପଦ୍ଧତି ଏବଂ ପ୍ରଥମ ସଭା ଶେଷଟି ହେଉଛି ପରିଶେଷ ପଦ୍ଧତି। ଜନ୍ ଷ୍ଟୁଆର୍ଟ ମିଲ୍ ଏ ପାଞ୍ଚୋଟି ପଦ୍ଧତି ବିଷୟରେ କାହିଁକି କଥା ହେଲେ? କାହିଁକି ଗୋଟିଏ ପଦ୍ଧତିର ସାହାଯ୍ୟ ନେଇକି ଆମେ ସବୁ ଜିନିଷକୁ କ'ଣ ବ୍ୟାଖ୍ୟା କରିପାରିବା ନାହିଁ? ଜନ୍ ଷ୍ଟୁଆର୍ଟ ମିଲ୍ କହୁଛନ୍ତି ନା, କାହିଁକି ନା ପ୍ରକୃତିରେ ବିବିଧତା ଅଛି, ପ୍ରକୃତିର ସୌନ୍ଦର୍ଯ୍ୟ ବିବିଧତାରେ ଅଛି। ତେଣୁ ପ୍ରକୃତିରେ ଆମେ କେବଳ ବିବିଧତା ତ ଦେଖୁନାହିଁ, ତା ସାଙ୍ଗରେ ଆମେ ଜଟିଳତା ମଧ୍ୟ ଦେଖିବାକୁ ପାଉଛେ। ତେଣୁ ଗୋଟିଏ ପଦ୍ଧତି ସବୁ ପ୍ରକାରର ତଥ୍ୟକୁ ବ୍ୟାଖ୍ୟା କରିବା ଅସମ୍ଭବ ଅଟେ। ସେଥିପାଇଁ ମିଲ୍ ପାଞ୍ଚୋଟି ପଦ୍ଧତି କଥା କହିଛନ୍ତି, ଯେଉଁ ପଦ୍ଧତି ଯେଉଁ ଜିନିଷକୁ ବ୍ୟାଖ୍ୟା କରିପାରିବ, ଯେଉଁ ପଦ୍ଧତି ଯେଉଁ ଘଟଣାକୁ ବ୍ୟାଖ୍ୟା କରିପାରିବ, ଯଦି ତାକୁ ଉପଯୁକ୍ତ ଭାବରେ ବ୍ୟାଖ୍ୟା କରିପାରିବ, ତାହେଲେ ଆମେ ଘଟଣାର କାର୍ଯ୍ୟ କାରଣ, କାର୍ଯ୍ୟ କ'ଣ, ତାର କାରଣ କ'ଣ, ଆମେ ତାକୁ ବୁଝିପାରିବା। ତାର କଜ୍ କ'ଣ, ତାର ଇଫେକ୍ଟ କ'ଣ, ଆମେ ବୁଝିପାରିବା। ତାହେଲେ ଆମେ ଘଟଣାଟିକୁ ଉପଯୁକ୍ତ ଭାବରେ ବ୍ୟାଖ୍ୟା କରିପାରିବା। ସେଥିପାଇଁ ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି, ପାଞ୍ଚଟି ପଦ୍ଧତି କଥା ହେଇଛନ୍ତି। ଯେହେତୁ ପ୍ରକୃତି ଜଟିଳ, ଯେହେତୁ ପ୍ରକୃତିରେ ବିବିଧତା ଅଛି, ତେଣୁ ଗୋଟିଏ ପଦ୍ଧତି ଦ୍ୱାରା ଆମେ ସମସ୍ତ ଘଟଣାକୁ, ସମସ୍ତ ତଥ୍ୟକୁ ବ୍ୟାଖ୍ୟା କରିପାରିବା ନାହିଁ। ସେଥିପାଇଁ ଆମକୁ ପାଞ୍ଚଟି ପଦ୍ଧତିର ସାହାଯ୍ୟ ନେବାକୁ ପଡ଼ିବ ବୋଲି ମିଲ୍ କହୁଛନ୍ତି। ତା ଛଡ଼ା ଇଏ ହେଉଛି ବୈଜ୍ଞାନିକ ଆରୋହ ଯୁକ୍ତି କଥା ଆମେ କଥା ହଉଛେ। ସେମିତି ଆଉ ଗୋଟିଏ ଯୁକ୍ତି କଥା ଆମେ କଥା ହେଇଛେ, ଯାହାକୁ କହୁଛେ ଅବୈଜ୍ଞାନିକ ବୋଲି କଥା ହଉଛେ। ସେଇ ଅବୈଜ୍ଞାନିକରେ ଆମେ ସାଧାରଣତଃ ତିନି ପ୍ରକାରର କଥା ହଉଛେ। ଗୋଟିଏ ହେଉଛି ସାମାନ୍ୟୀକରଣ, ଆଉ ଗୋଟିଏ ହେଉଛି ଆନାଲୋଜିକାଲ, ଦୃଶ୍ୟମାନ ବୋଲି କହିପାରିବା, ଆଉ ଗୋଟେ ହେଉଛି ଆମର ହେଉଛି ପ୍ରେଡିକ୍ସନ, ସମ୍ଭାବନା ବା ଯେଉଁ ପ୍ରେଡିକ୍ଟ ଯେଉଁ କରାଯାଏ, ତାକୁ ଆମେ ସେଇ ହିସାବରେ ମଧ୍ୟ ଗ୍ରହଣ କରିପାରିବା। ତେଣୁ ସାମାନ୍ୟୀକରଣ କଥା ଯେତେବେଳେ ଆମେ କଥା ହଉଛେ, ସାମାନ୍ୟୀକରଣରେ ଆମେ କ'ଣ ପ୍ରଥମେ କରୁଛେ? କେତୋଟି ଦୃଷ୍ଟାନ୍ତ ନେଉଛେ, କେତୋଟି ଉଦାହରଣ ନେଉଛେ। ସେଇ ଉଦାହରଣ ମଧ୍ୟରେ ପରସ୍ପର ସହିତ ଯେତେବେଳେ ଆମେ ସାମାନ୍ୟୀକରଣ କରୁଛେ, ସେଥିପାଇଁ ଉଦାହରଣ ସଂଗ୍ରହ କରୁଛେ। ଉଦାହରଣ ସଂଗ୍ରହ କରିବା ବେଳେ ଆମକୁ ବାରମ୍ବାର ମନେ ରଖିବାକୁ ପଡ଼ିବ ଯେ ଆମେ ମନ ଇଚ୍ଛା ଉଦାହରଣ ସଂଗ୍ରହ କରିପାରିବା ନାହିଁ। ଆମକୁ ଗୋଟିଏ ଜିନିଷ ପାଇବାକୁ ଅଛି, ତେଣୁ ସେଇ ହିସାବରେ ଯାହା ଯାହା ଉଦାହରଣ ମୋର ସେଇ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ସାହାଯ୍ୟ କରିବ, ମୁଁ କେବଳ ସେଇ ପ୍ରକାରର ଦୃଷ୍ଟାନ୍ତ ସଂଗ୍ରହ କରିବି। ମନେ କରାଯାଉ ଆମେ କରୋନା ଭାଇରସ ଖୋଜିବାକୁ ଚାହୁଁଛୁ। କାହିଁକି ଏ କରୋନା ରୋଗଟି ହେଉଛି, ତାର କାରଣ ଖୋଜିବାକୁ ଚାହୁଁଛି। ତେଣୁ ମୁଁ ମ୍ୟାଲେରିଆରେ ଯିଏ ଆକ୍ରାନ୍ତ, ମୁଁ ସେଇ ତାର ଉଦାହରଣ ନେବି ନାହିଁ, ବା ଯାହାକୁ ଗୋଟେ ସାଧାରଣ ଥଣ୍ଡା କଫ ଜ୍ୱର ହେଇଛି, ମୁଁ ତାକୁ ମଧ୍ୟ ତାର ଦୃଷ୍ଟାନ୍ତ ମଧ୍ୟ ନେବି ନାହିଁ। ମୁଁ କେବଳ ଏହିପରି ରୋଗୀ ନେବି ଯିଏକି କରୋନା ରୋଗରେ ଆକ୍ରାନ୍ତ ହେଇଥିବେ, ଯାହାକି ମୋତେ ତା ଭିତରେ ତାପରେ ମୋତେ ଦେଖିବାକୁ ପଡ଼ିବ ସେମାନଙ୍କ ଭିତରେ ସମାନ ଲକ୍ଷଣ କ'ଣ। ଧର ଜଣେ କେବଳ ଜ୍ୱର ରହିବ, ଟେମ୍ପରେଚର ରହିବ, କିନ୍ତୁ ଆମେ ପରେ ପରେ ପରୀକ୍ଷା କରିକି ଜାଣିପାରୁଛେ ଜ୍ୱର ନଥାଇକି ମଧ୍ୟ ଲୋକ କରୋନାରେ ଆକ୍ରାନ୍ତ। ତେଣୁ ଆମେ ସେଇ ଜାଗାରେ ସାଙ୍ଗେ ସାଙ୍ଗେ ଜ୍ୱର ଯେ କାରଣ, ତାକୁ ଆମେ ପ୍ରତ୍ୟାଖ୍ୟାନ କରିଦେଉଛେ। ପୁଣି ଆମେ ଗୋଟେ ନୂଆ କାରଣ ଖୋଜୁଛେ। ନୂଆ କାରଣକୁ ଯେତେବେଳେ ଖୋଜିବା ପାଇଁ ଆମେ ଅନେକ ପ୍ରକଳ୍ପର ସାହାଯ୍ୟ ନେଉଛେ। ଅନେକ ପ୍ରକଳ୍ପର ସାହାଯ୍ୟ ନେଇକି ଏମିତି କରି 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 ଆମେ କ'ଣ କରୁଛେ? ଯାଇକି ଆମେ ଘଟଣାଟିର, ତଥ୍ୟଟିର, ରୋଗଟିର ପ୍ରକୃତ କାରଣ କ'ଣ, ସେଠି ଯାଇକି ଆମେ ପହଞ୍ଚି ପାରୁଛେ। ତେଣୁକରି ଆମେ ଯେତେବେଳେ କଥା ହେଉଛେ ଆରୋହରେ, ଆରୋହ ଯୁକ୍ତିରେ ଆମେ ସାମାନ୍ୟୀକରଣ କରୁଛେ। ସେହି ସାମାନ୍ୟୀକରଣର କାରଣ ପ୍ରକୃତିର ଏକରୂପତା ନିୟମ ଉପରେ ପର୍ଯ୍ୟବେସିତ ହେଇଥାଏ। କାରଣ ଆମେ ଯେଉଁ ଉଦାହରଣ ଗୁଡ଼ିକ ସଂଗ୍ରହ କରିବା, ଯେଉଁ ଦୃଷ୍ଟାନ୍ତ ଗୁଡ଼ିକ ସଂଗ୍ରହ କରିବା, ଆମକୁ ବାରମ୍ବାର ଦେଖିବାକୁ ପଡ଼ିବ ସେ ଉଦାହରଣ ଦୃଷ୍ଟାନ୍ତ ଭିତରେ କିଛି ନା କିଛି ଲକ୍ଷଣକୁ ନେଇ ସମାନତା ରହିଛି। ତେଣୁ ଆମେ ଯେତେବେଳେ ସେଇ ଉଦାହରଣ ଗୁଡ଼ିକ ଭିତରେ କିଛି ସାଧାରଣ ଲକ୍ଷଣ ବା ସାଧାରଣ ଗୁଣକୁ ଯଦି ଦେଖିବା, ତାପରେ ଆମେ କ'ଣ କରିବା? ସାମାନ୍ୟୀକରଣ କରି କହିପାରିବା ଏହି ଗୁଣ ବା ଏହି ଲକ୍ଷଣଟି ଏହି ସମାନ ପ୍ରକାର ଉଦାହରଣ ବିଷୟରେ, ଉଦାହରଣ ସମ୍ବନ୍ଧରେ କୁହାଯାଇପାରିବ। ତେଣୁ ଏଇ ଯେଉଁ ଜେନେରାଲାଇଜେସନ କଥା ହଉଛେ, ଇଏ ମଧ୍ୟ ତିନି ପ୍ରକାର, ବା ସାମାନ୍ୟୀକରଣ କଥା ହଉଛେ, ଇଏ ମଧ୍ୟ ତିନି ପ୍ରକାରର ହେଇପାରିବ: ଅନରେଷ୍ଟ୍ରିକ୍ଟେଡ, ରେଷ୍ଟ୍ରିକ୍ଟେଡ ଆଉ ଷ୍ଟାଟିଷ୍ଟିକାଲ୍ସ, ଗାଣିତିକ ଅର୍ଥରେ ବି ହେଇପାରିବେ। ରେଷ୍ଟ୍ରିକ୍ଟେଡ ମାନେ ଆମେ କହୁଛେ, ଅନରେଷ୍ଟ୍ରିକ୍ଟେଡ ମାନେ ଆମର କିଛି ନିୟମ ନାହିଁ, ତା ପାଇଁ କିଛି ସୀମା ନାହିଁ, ଅନରେଷ୍ଟ୍ରିକ୍ଟେଡ। ଯୋଉଠି ସୀମା ରହିଛି, ସେଠି ଆମେ ତାକୁ କହୁଛେ ରେଷ୍ଟ୍ରିକ୍ଟେଡ। ଯୋଉଠି ଆମେ ଷ୍ଟାଟିଷ୍ଟିକ୍ସ, ପରିସଂଖ୍ୟାନ ବ୍ୟବହାର କରିକି ବା ଗାଣିତିକ ସୂତ୍ରରେ ତାକୁ ଜାଣିପାରୁଛେ, ତାକୁ ଆମେ ସେଠି କ'ଣ କହୁଛେ? ତାକୁ କହୁଛେ ଆମେ, ଏଇଟା ହେଉଛି ଷ୍ଟାଟିଷ୍ଟିକାଲ ଜେନେରାଲାଇଜେସନ ବୋଲି କହୁଛେ। ଯେମିତି ଆମେ ଭଲ ଭାବରେ ଜାଣୁଛେ, ଆମେ ଗୋଟେ ଜିନିଷର ମୂଲ୍ୟ ବଢ଼େଇ ଦେବା, ପ୍ରାଇସକୁ ବଢ଼େଇ ଦେବା, ତାହେଲେ ସାଙ୍ଗେ ସାଙ୍ଗେ କ'ଣ ହେବ? ତାର ଡିମାଣ୍ଡ କମିଯିବ। ସେଟା ଆମେ ଜାଣିଛେ, ଇକୋନୋମିକ୍ସରେ ବା ଅର୍ଥନୀତିରେ ଆମେ ସେ କଥା ପଢ଼ି ସାରିଛେ। ସେମିତି ସେ କହୁଛି କ'ଣ ନା, ଆମର ଯେଉଁ ଅନରେଷ୍ଟ୍ରିକ୍ଟେଡ ବା ଯାହାର ସୀମା ନାହିଁ, ସେ ଯେଉଁ ଜେନେରାଲାଇଜେସନ, ସାମାନ୍ୟୀକରଣ କରୁଛେ, ସେ କହୁଛି ସେଥିରେ ଆଉ ଆମେ କୌଣସି ଗୋଟେ ବ୍ୟତିକ୍ରମକୁ ଆମେ କ'ଣ କରୁଛେ, ତାକୁ ସ୍ଥାନ ଦଉନାହେଁ। ଅନରେଷ୍ଟ୍ରିକ୍ଟେଡ୍, ସୀମାହୀନ ସାମାନ୍ୟୀକରଣରେ ଆମର ବ୍ୟତିକ୍ରମ, ଯେଉଁ ଦୃଷ୍ଟାନ୍ତ ଗୁଡ଼ିକୁ ବ୍ୟତିକ୍ରମ ବୋଲି ଆମେ ନେଇଥାଉ, ସେ ବ୍ୟତିକ୍ରମ ଉଦାହରଣ ବା ଦୃଷ୍ଟାନ୍ତ ଗୁଡ଼ିକର କୌଣସି ସ୍ଥାନ ନଥାଏ। କିନ୍ତୁ ଯେଉଁଠି ରେଷ୍ଟ୍ରିକ୍ଟେଡ୍ ହେଇଯାଏ, ଯେଉଁଠି ଆମେ କିଛି ତାକୁ ସୀମାରେଖାରେ ଆବଦ୍ଧ କରିଦେଉ, ସେଠି ଆମେ କ'ଣ କରୁ, କିଛି ଯେଉଁ ଦୃଷ୍ଟାନ୍ତ ଗୁଡ଼ିକ ମୋତେ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ସାହାଯ୍ୟ କରିବ, ମୁଁ ସେଇ ଦୃଷ୍ଟାନ୍ତ ଗୁଡ଼ିକ ନେବି। ତେଣୁ କିଛି ଆମେ କିଛି ନିୟମ ହଉ ବା କିଛି ପରିମାଣର ଜିନିଷକୁ ଆମେ କ'ଣ କରୁ, ସେଠି ଦୃଷ୍ଟାନ୍ତ ସଂଗ୍ରହ ବେଳେ ବା ସାମାନ୍ୟୀକରଣ ବେଳେ ଆମେ ସେଗୁଡ଼ିକ କ'ଣ କରୁ, ଲଦିଥାଉ ତା ଉପରେ। ସେମିତି ଆମେ କହୁଛେ କ'ଣ, ଯେତେବେଳେ ଆମେ ସେଇ ଯେଉଁ ଆମେ ରେଷ୍ଟ୍ରିକ୍ସନ୍ ଯେଉଁ ଦଉଛେ, ସୀମା ଯେଉଁ ଦେଉଛେ, ସିଏ ବ୍ୟକ୍ତିକ ହେଇପାରେ, ନହେଲେ ସିଏ ଆମର ସାମୟିକ ହେଇପାରେ, ସମୟ ଉପରେ ହେଇଥାଏ, ବା ସେଇଟା ଆମର କୌଣସି ଜାଗା ସ୍ପେସିଫିକକୁ ନେଇକି ହେଇଥାଇପାରେ। ଏଗୁଡ଼ିକ କ'ଣ ହେଉଛି, ଯେମିତି ଆମେ କହୁଛେ ଆମେ ଗୋଟେ ସାମାନ୍ୟୀକରଣ କରିବା, ସାମାନ୍ୟୀକରଣରେ ଆମେ ଦେଖିବା ଭୁବନେଶ୍ୱର ବାସିନ୍ଦାମାନେ ବର୍ତ୍ତମାନ ସମୟରେ ଗରମକୁ କେତେ ଦୂର ସ୍ୱାଗତ କରୁଛନ୍ତି। ଏଇ ଯଦି ସାମାନ୍ୟୀକରଣ କରିବା, ତାହେଲେ ମୋତେ ଯାଇକି କୋରାପୁଟ ଜିଲ୍ଲାରେ କ'ଣ କରୁଛନ୍ତି ସେଇଟା ମୋତେ ଦେଖିବାକୁ ପଡ଼ିବ ନାହିଁ, କାରଣ ମୁଁ ଏଠି ଗୋଟେ ନିର୍ଦ୍ଦିଷ୍ଟ ଜାଗା ଉପରେ ଗୁରୁତ୍ୱ ପ୍ରଦାନ କରୁଛି। ତେଣୁ ମୁଁ ତା ଉପରେ ଗୋଟେ ତାକୁ ଆବଦ୍ଧ କରିଦେଇଛି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାକୁ। ତେଣୁ ସେଇ ଜାଗାରେ ଯାହା ସାମାନ୍ୟୀକରଣ ହେଇପାରିବ, ସେଇ ଜାଗାକୁ ନେଇକି ମୁଁ ସେଇ କଥା କେବଳ ସିଦ୍ଧାନ୍ତରେ କହିପାରିବି। ସେମିତି ଆମେ କ'ଣ କରୁଛେ, ଆମେ ଯେତେବେଳେ ପରିସଂଖ୍ୟାନମୂଳକ ସାମାନ୍ୟୀକରଣ କରୁଛେ, ସେତେବେଳେ ଆମେ କ'ଣ କରୁଛେ, କିଛି ସାମ୍ପୁଲ ଆମେ ନେଉଛେ, କିଛି ସାମ୍ପୁଲ ସଂଗ୍ରହ କରୁଛେ ଏବଂ ସେଇ ସାମ୍ପୁଲ ଭିତରେ କିଛି ଲକ୍ଷଣ ଦେଖୁଛେ, କିଛି ଗୁଣ ଦେଖୁଛେ, ତାକୁ ଆଧାର କରିକି, ତାକୁ ଭିତ୍ତି କରିକି ଆମେ କ'ଣ କରୁଛେ, ସାମାନ୍ୟୀକରଣ କରୁଛେ। ମୁଁ ଯେତେବେଳେ କହିଛି ଅବୈଜ୍ଞାନିକ ଆମର ଆରୋହ ଯୁକ୍ତି ଗୁଡ଼ିକ ସାମାନ୍ୟୀକରଣ ହେଇପାରିବ, ନହେଲେ ସେ ଆନାଲୋଜିକାଲ ବି ହେଇପାରିବ ବୋଲି କଥା ହେଉଛି। ଆନାଲୋଜିକାଲ କାହାକୁ କହିବା ନା, ଯେମିତି ଆମେ ଦେଖୁଛେ ଦୁଇଟି ଜିନିଷ, ଗୋଟେ ଉଦାହରଣ ନେଲେ ତମମାନେ ବୁଝିପାରିବ। ଯେମିତି ଆମେ ଦେଖୁଛେ ପୃଥିବୀ, ମଙ୍ଗଳ, ନେପଚୁନ୍, ତା ଭିତରେ ଆମେ ଅନେକ ଗୁଡ଼ିଏ ସମାନତା ଦେଖିପାରୁଛେ। କ'ଣ ସମାନତା ଦେଖୁଛେ ନା, ଆମେ ସେମାନେ ସମସ୍ତେ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି ବୋଲି ଆମେ ଜାଣିପାରୁଛେ। ତାର ବି କାହାର ଅଧିକା ତାପମାତ୍ରା ଥାଇପାରେ, କାହାର କମ୍ ତାପମାତ୍ରା ଥାଇପାରେ, ସିଏ ଅଲଗା କଥା, କିନ୍ତୁ ସମସ୍ତଙ୍କର କିଛି ନା କିଛି ଗୋଟେ ତାପମାତ୍ରା ଅଛି ବୋଲି ଜାଣୁଛେ। ସେଇଟା ବି ଗୋଟେ କମନ୍, ଗୋଟେ ସାଧାରଣ ଗୁଣ ସମସ୍ତଙ୍କ ପାଖରେ ଦେଖିବାକୁ ପାଉଛେ। ତାପରେ ଆମେ ଜାଣିବାକୁ ପାଉଛେ ଯେ ପୃଥିବୀରେ ଜୀବନ ବା ପୃଥିବୀରେ ମଣିଷ ଅଛନ୍ତି। ତାକୁ ଭିତ୍ତି କରିକି ଯଦି ଆମେ କହିବା ଏତେ ସମାନତା ତା ଭିତରେ ଅଛି, ଯଦି ପୃଥିବୀରେ ମଣିଷ ଅଛି ତାହେଲେ ଅନ୍ୟ ଗ୍ରହ ଗୁଡ଼ିକରେ ମଧ୍ୟ ମଣିଷ ଅଛି। ଏଇ ପ୍ରକାରର ଯେଉଁ ତୁଳନାତ୍ମକ ବିଚାର କରିକି ଯେଉଁ ସାମାନ୍ୟୀକରଣ କରୁଛେ, ତାକୁ ଆମେ ଆନାଲୋଜିକାଲ ଆର୍ଗୁମେଣ୍ଟ ବା ଆନାଲୋଜିକାଲ ଜେନେରାଲାଇଜେସନ ବୋଲି କହିଥାଉ। ଏଥିରେ ନିଶ୍ଚିତ ନୁହେଁ ଯେ ଯେମିତି ସାମାନ୍ୟୀକରଣରେ ଆମେ କ'ଣ କରିଥାଉ ଯେ ଅଳ୍ପ କିଛି ପରୀକ୍ଷା କରିଥାଉ, ସମସ୍ତଙ୍କ ବିଷୟରେ କହିଥାଉ। ଏଠି ସେମିତି କିଛି ନିୟମ ନାହିଁ ଯେ ସିଦ୍ଧାନ୍ତରେ ଆମେ ସମସ୍ତଙ୍କ ବିଷୟରେ କହିବା। ଏଠି ଗୋଟିଏରୁ ଆମେ କ'ଣ କରିବା, ଆଉ ଗୋଟିଏ ବିଷୟରେ ଆସିପାରିବା। ଯେମିତି ମୁଁ ଉଦାହରଣଟିଏ ଦେଲି, ସେଥିରେ ଆମେ କଥା ହେଲେ କ'ଣ ନା ଏଇ ସବୁ ଗୁଡ଼ିକରେ ଏତେ ସମାନତା ଅଛି, ତାପମାତ୍ରାକୁ ନେଇ ସମାନତା ଅଛି, ସମସ୍ତେ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି। ତାପରେ ଯେତେବେଳେ କହିଲି ଯେହେତୁ ସମାନତା ଅଛି, ତାକୁ ହିଁ ସମାନତାକୁ ଭିତ୍ତି କରି କହିଲି ପୃଥିବୀରେ ଜୀବନ ଅଛି, ଅତଏବ ଅନ୍ୟ ଗ୍ରହ ଗୁଡ଼ିକରେ ମଧ୍ୟ ଜୀବନ ଅଛି। ତେଣୁକରି ଯେଉଁ ଆନାଲୋଜି କଥା ଆମେ କଥା ହେଉଛେ, ପ୍ରଥମତଃ ଆମକୁ ଜାଣିବାକୁ ପଡ଼ିବ ଇଏ ଦୁଇଟି ଜିନିଷ ବା ଦୁଇଟି ବସ୍ତୁର ସମାନତା ଉପରେ ନିର୍ଭର କରେ। ତେଣୁ ଏଇ ଯେଉଁ ଏଇ ଆନାଲୋଜିରେ ଆମେ କଥା ହେଉଛେ କ'ଣ, ଯଦି ଆମେ ଗୋଟିଏ ଲକ୍ଷଣ ବା ଯଦି ଆମେ ଦୁଇଟି ବସ୍ତୁ ଭିତରେ ଅନେକ ସମାନତା ପାଇଲେ, ତାପରେ ଗୋଟିଏ ବସ୍ତୁ ପାଖରେ କିଛି ଲକ୍ଷଣ ପାଇଲେ, ତାହେଲେ ଆମେ କହିବା ଅନ୍ୟ ବସ୍ତୁଟି ମଧ୍ୟ, ଯେହେତୁ ସେମାନେ ଏତେ ସମାନତା ସେମାନଙ୍କ ଭିତରେ ଅଛି, ତେଣୁକରି ଅନ୍ୟ ବସ୍ତୁରେ ମଧ୍ୟ ଏଇ ଲକ୍ଷଣଟି ନିଶ୍ଚିତ ଭାବରେ ଥିବ। ସେଇ ଯେଉଁ ଆନାଲୋଜି କଥା କହୁଛେ, ତା ଦୁଇ ପ୍ରକାର ହେଇପାରିବ, ଭଲ ହେଇପାରିବ, ନହେଲେ ମନ୍ଦ ବି ହେଇପାରିବ। ଗୁଡ୍ ଆନାଲୋଜି କଥା ଆମେ କଥା ହଉଛେ। ପୁଣି ଆମେ ବ୍ୟାଡ୍ ଆନାଲୋଜି କଥା ହେଉଛେ। ଗୁଡ୍ ଆନାଲୋଜିରେ ଆମେ ସାଧାରଣତଃ ସମାନତାର ଭାଗ ବହୁତ ଅଧିକା। ସମାନତାର ଭାଗ କାହାକୁ ନେଇକି ନା ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଗୁଣ ଗୁଡ଼ିକ, ଗୁରୁତ୍ୱପୂର୍ଣ୍ଣ ବିଷୟରେ, ଦୁଇଟି ବସ୍ତୁ ବା ଦୁଇଟି ଜିନିଷ ଭିତରେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ସମାନତା ଅଧିକା ଥିବ ଏବଂ ଯେଉଁ ଆଉ ଅସମାନତା ତା ଭିତରେ ବହୁତ କମ୍ ପରିଲକ୍ଷିତ ହେଉଥିବ, ତାହେଲେ ଆମେ ତାକୁ କ'ଣ କହିବା? ସେଇ ପ୍ରକାରର ଉଦାହରଣଟିକୁ ଆମେ କହିବା ଏଠି ହେଉଛି ଗୋଟିଏ ଭଲ ଆନାଲୋଜିକାଲ ଏକ୍ଜାମ୍ପଲ ବା ଉଦାହରଣ ବୋଲି କହିବା। ବ୍ୟାଡ୍ ଆନାଲୋଜିରେ ଆମେ କ'ଣ ଦେଖିବାକୁ ପାଇବା ଯେ ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ଅଧିକାରେ ବହୁତ ତାରତମ୍ୟ, ସମାନତା ଗୁରୁତ୍ୱପୂର୍ଣ୍ଣ ଗୁଣ ଗୁଡ଼ିକୁ, ଗୁରୁତ୍ୱପୂର୍ଣ୍ଣ ଲକ୍ଷଣକୁ ନେଇକି ତାଙ୍କ ଭିତରେ ସମାନତା ବିଲକୁଲ ନାହିଁ ବୋଲି କହିପାରିବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଗୁଣ ଗୁଡ଼ିକୁ ନେଇକି ତାଙ୍କ ଭିତରେ ଅସମାନତା ଯଦି ପରିଲକ୍ଷିତ ହୁଏ ବା ଦେଖାଯାଏ, ତାହେଲେ ଆମେ ତାକୁ କ'ଣ କହୁ? ଏଇଟା ହେଉଛି ଗୋଟିଏ ବ୍ୟାଡ୍ ଆନାଲୋଜିର ଉଦାହରଣ ବୋଲି କହିବୁ। ସେମିତି ଆମେ ପ୍ରେଡିକ୍ସନ୍ ବି ଆଉ ଗୋଟିଏ ଉଦାହରଣ ହିସାବରେ ନେଇପାରିବା। ପ୍ରେଡିକ୍ସନରେ ଆମେ କ'ଣ କରୁଛେ? ଗୋଟେ ଫ୍ୟୁଚର, ଗୋଟେ ଭବିଷ୍ୟତକୁ, ଗୋଟେ ବ୍ୟକ୍ତି ବିଷୟରେ ଅତୀତ ସାମ୍ପୁଲରୁ ଆମେ ଭବିଷ୍ୟତର ଜଣଙ୍କ ବ୍ୟକ୍ତି ବା ଗୋଟେ ବସ୍ତୁ ବିଷୟରେ ଯେଉଁଟା କହିବା, ସେଇଟାକୁ ଆମେ ପ୍ରେଡିକ୍ସନ୍ ବୋଲି ମଧ୍ୟ କହିପାରିବା। ଠିକ୍ ସେମିତି ଇଏ ତ ଗଲା ଆମର ଆରୋହ ଯୁକ୍ତିର କଥା, ତା ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କଲେ। ବର୍ତ୍ତମାନ ଆମେ ଆସିବା ଅବରୋହ ଯୁକ୍ତିକୁ। ମୁଁ କହିଛି ଅବରୋହ ଯୁକ୍ତିରେ ଆମେ ଅଧିକରୁ କମକୁ ଆସିଥାଉ। ତାର ଗୋଟେ ଉଦାହରଣ ନେବା। ସମସ୍ତ ମଣିଷ ମରଣଶୀଳ, ରାମ ଗୋଟିଏ ମଣିଷ, ଅତଏବ ରାମ ମଧ୍ୟ ମରଣଶୀଳ। ତେଣୁ ଏଥିରେ ଆମେ କ'ଣ କରୁ ଯେ ଭଲ ଭାବରେ ଏଥିରେ ଆମେ ଜାଣିଛୁ, ଅବରୋହ ଯୁକ୍ତିରେ ଆମର ସିଦ୍ଧାନ୍ତଟି ସମ୍ପୂର୍ଣ୍ଣ ଭାବରେ ହେତୁ ବାକ୍ୟ ମାନଙ୍କରୁ ନିଃସୃତ ହେଇଥାଏ। ହେତୁ ବାକ୍ୟ ଯେତିକି କହିପାରିବ, ହେତୁ ବାକ୍ୟରୁ ଯେତିକି ବାହାରି ପାରିବ, ଆମେ ସିଦ୍ଧାନ୍ତରେ କେବଳ ସେତିକି କଥା ହେଇପାରିବା। ତାଠୁ ଟିକେ ବି ଅଧିକା କଥା ହେଇପାରିବା ନାହିଁ କି ତାଠୁ କୌଣସି କଥା କମ୍ କହିପାରିବା ନାହିଁ। ତେଣୁକରି ଆମେ ଏଥିରୁ ଜାଣୁଛେ କ'ଣ? ହେତୁ ବାକ୍ୟ ଏବଂ ସିଦ୍ଧାନ୍ତ ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି, ସେଇ ସମ୍ବନ୍ଧଟି ହେଉଛି ଅବରୋହ ଯୁକ୍ତିରେ କ'ଣ ନା ଆପାଦାନ ବା ଯାହାକୁ ଆମେ ଇଂଲିଶରେ ଇମ୍ପ୍ଲିକେସନ୍ ବୋଲି କହିଥାଉ। କାହିଁକିନା ଯଦି ଆମେ ଭଲ ଭାବରେ ଗୋଟିଏ ଉଦାହରଣକୁ ଦେଖିବା, ଯେତେବେଳେ ମୁଁ କହୁଛି ରାମ ମରଣଶୀଳ, ମୁଁ ହେତୁ ବାକ୍ୟରେ କ'ଣ କହିଥିଲି? ହେତୁ ବାକ୍ୟରେ କହିଥିଲି ସମସ୍ତ ମଣିଷ ମରଣଶୀଳ, ତା ଭିତରେ ତ ରାମ ଅଛି। ତେଣୁକରି ମୁଁ ପୁଣି ସିଦ୍ଧାନ୍ତରେ ପୁଣି କହିଲି ଯେ ରାମ ମରଣଶୀଳ। ତେଣୁକରି ଆମେ କହୁଛେ କ'ଣ ନା ସିଦ୍ଧାନ୍ତଟି ଯଦି ବା ତା ଭିତରେ ଲୁକାୟିତ ଅବସ୍ଥାରେ ଅଛି, କିନ୍ତୁ ସିଦ୍ଧାନ୍ତରେ ଭଲ ଭାବରେ ଖୋଲିକି ସେ ବ୍ୟକ୍ତ ହେଇଯାଉଛି। ତେଣୁ ଯାହା ଲୁକାୟିତ ଅବସ୍ଥା, ଯାହା ଅବ୍ୟକ୍ତ ଅବସ୍ଥାରେ ହେତୁ ବାକ୍ୟରେ ଅଛି, ସିଦ୍ଧାନ୍ତରେ ତାହା ବ୍ୟକ୍ତ ହେଇଯାଉଛି। କିନ୍ତୁ ଏଇ ଯେଉଁ ଅବରୋହ ଯୁକ୍ତିର ସିଦ୍ଧାନ୍ତଟି ସବୁବେଳେ ଆମର ନିଶ୍ଚିତ ହୋଇଥାଏ। ଆମେ ଆଗରୁ ଆଲୋଚନା କରିଛେ, ଆରୋହ ଯୁକ୍ତିର ସିଦ୍ଧାନ୍ତଟି ସବୁବେଳେ ସମ୍ଭାବନାମୂଳକ, ଭୁଲ ହେବାର ସମ୍ଭାବନା ଅଛି। କିନ୍ତୁ ଅବରୋହ ଯୁକ୍ତିର ସିଦ୍ଧାନ୍ତଟି ସବୁବେଳେ ନିଶ୍ଚିତ ହୋଇଥାଏ, କାରଣ ଏହା ସମ୍ପୂର୍ଣ୍ଣ ଭାବରେ ହେତୁବାକ୍ୟ ମାନଙ୍କରୁ ନିଃସୃତ ହୋଇଥାଏ। ତେଣୁକରି ଅବରୋହ ଯୁକ୍ତି ଆମକୁ କ'ଣ କରେ? ନିଶ୍ଚିତ ଜ୍ଞାନ ଏବଂ ନିଶ୍ଚିତ ଜ୍ଞାନ ଦେବାରେ ସାହାଯ୍ୟ କରିଥାଏ। ଆମେ ଆରୋହ ଯୁକ୍ତିଟିକୁ ବୈଧ ବା ଅବୈଧ ବୋଲି କହିଥାଉ। ତେଣୁ ଆରୋହ ଯୁକ୍ତିଟିର ବୈଧତା ବା ଅବୈଧତା କାହା ଉପରେ ନିର୍ଭର କରେ? ଆରୋହ ଯୁକ୍ତିର ଗଠନ ଉପରେ ନିର୍ଭର କରେ। ଯେହେତୁ ଆରୋହ ଯୁକ୍ତିର ଗଠନ ଉପରେ ନିର୍ଭର କରେ, ସେଥିପାଇଁ ଆରୋହ ଯୁକ୍ତିକୁ ଆମେ ବା ଆମର ଆରୋହ ତର୍କଶାସ୍ତ୍ରକୁ ଆମେ ଆକାରଗତ ତର୍କଶାସ୍ତ୍ର ବା ଆକାରଗତ ଯୁକ୍ତି ବୋଲି କହିଥାଉ, ବା ଆମେ ଗୋଟିଏ ଆରୋହ ଯୁକ୍ତି ଆକାର ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଥାଏ ତାର ବିଷୟବସ୍ତୁ ଅପେକ୍ଷା ବୋଲି ଆମେ କହିଥାଉ। ଠିକ୍ ସେମିତି ଆମେ କ'ଣ କରୁଛେ ନା ଯେତେବେଳେ ଆମେ କହୁଛେ ହେତୁ ବାକ୍ୟ ସମ୍ପୂର୍ଣ୍ଣ ଭାବରେ ସିଦ୍ଧାନ୍ତରେ ପହଞ୍ଚିବା ପାଇଁକି ସମ୍ପୂର୍ଣ୍ଣ ଭିତ୍ତି, ସମ୍ପୂର୍ଣ୍ଣ ଆଧାର ପ୍ରଦାନ କରିଥାଏ, ସେଥିପାଇଁ ଆମେ କହୁଛେ କ'ଣ ନା ସିଏ ଗୋଟିଏ ନିଶ୍ଚିତ କଣ୍ଡିସନ ବା ନିଶ୍ଚିତ ବା ସଫିସିଏଣ୍ଟ କଣ୍ଡିସନ, ପର୍ଯ୍ୟାପ୍ତ ଭାବରେ ସେ ଗୋଟେ କଣ୍ଡିସନ ବା ଗୋଟେ ପ୍ରସ୍ତୁତି କରେ ଯେଉଁଥିରେ ଆମେ ସିଦ୍ଧାନ୍ତରେ ଉପନୀତ ହେଇପାରିବା ଏବଂ ସିଦ୍ଧାନ୍ତଟି ନିଶ୍ଚିତ ମଧ୍ୟ ହୋଇପାରିବ। ଏଇ ଯେଉଁ ଆମେ କଥା ହେଲେ ଆମର ସିଦ୍ଧାନ୍ତ ବିଷୟରେ, ଆମର ଡିଡକ୍ଟିଭ ଲଜିକ୍ ବିଷୟରେ ବା ଆମେ ଯାହାକୁ କହୁଛେ ଆମର। ଅବରୋହ ଯୁକ୍ତି ବିଷୟରେ। ସେଇ ଅବରୋହ ଯୁକ୍ତି କ'ଣ ହବ? ଅନେକ ପ୍ରକାରର ହେଇପାରିବ। କ'ଣ ସେ ହେଇପାରିବ? ଅବ୍ୟବହିତ ହେଇପାରିବ, ଯାହାକୁ ଆମେ ଇଂଲିଶରେ ଇମିଡିଏଟ୍ ବୋଲି କହିଥାଉ। ନହେଲେ ବ୍ୟବହିତ ହେଇପାରିବ, ଯାହାକୁ ଆମେ ଇଂଲିଶରେ ମେଡିଏଟ୍ ବୋଲି କହିଥାଉ। ଅବ୍ୟବହିତ କ'ଣ ହବ? ଅବ୍ୟବହିତ ମାନେ ଯୋଉଠି ଗୋଟିଏ ମାତ୍ର ହେତୁ ବାକ୍ୟରୁ ଆମେ ସିଦ୍ଧାନ୍ତରେ ଉପନୀତ ହେଇଥାଉ, ତାକୁ ଆମେ ଅବ୍ୟବହିତ ବୋଲି କହିଥାଉ। ଯେମିତି ମୁଁ କହିବି, ସମସ୍ତ ମଣିଷ ମରଣଶୀଳ ଅଟନ୍ତି, ଅତଏବ କେତେକ ମରଣଶୀଳ ବ୍ୟକ୍ତି ମନୁଷ୍ୟ ଅଟନ୍ତି। ଏଇଟା ବୈଧ। ସେଇ ଯୋଉ ଇମିଡିଏଟ୍ ବା ଅବ୍ୟବହିତ ଅନୁମାନ କଥା ବା ଅବ୍ୟବହିତ ଯୁକ୍ତି କଥା କହୁଛି, ତାହା ଚାରି ପ୍ରକାର ହେଇପାରିବ। କ'ଣ କ'ଣ ନା, ଯାହାକୁ ଆମେ କହୁଛେ ସମବର୍ତ୍ତନ, ବ୍ୟାବର୍ତ୍ତନ, ଅନ୍ତରାବର୍ତ୍ତନ ଏବଂ ବିପରୀତାବର୍ତ୍ତନ ହେଇପାରିବ। ମେଡିଏଟ୍ ବା ଯାହାକୁ ଆମେ କହୁଛେ ବ୍ୟବହିତ ଅବରୋହ ଯୁକ୍ତି, ସିଏ ମଧ୍ୟ ଦୁଇ ପ୍ରକାରର ହେଇପାରିବ। କ'ଣ ସେଗୁଡ଼ିକ ହେଇପାରିବ? ଯାହାକୁ ଆମେ କହୁଛେ କ୍ୟାଟେଗୋରିକାଲ କହିପାରିବା, ନହେଲେ କଣ୍ଡିସନାଲ କହିପାରିବା। ତାକୁ ଆମେ ନିରପେକ୍ଷ ବୋଲି କହିପାରିବା, ନହେଲେ ତାକୁ ସାପେକ୍ଷ ବୋଲି କହିପାରିବା। ନିରପେକ୍ଷ କ'ଣ? ତାକୁ ଆମେ କେବଳ ତ୍ରିପଦୀ ଯୁକ୍ତି ବୋଲି ସାଧାରଣତଃ ଭାବରେ ବୁଝିଥାଉ। ଆଉ ଆମର ଯୋଉ ସାପେକ୍ଷ କଥା ହଉଛେ, ସାପେକ୍ଷ ମାନେ ଗୋଟେ କଣ୍ଡିସନ, if ଦେନ୍, କିନ୍ତୁ ପରନ୍ତୁ, ଏସବୁ ଯଦି ଲାଗିଥିବ ତାକୁ ଆମେ ସାପେକ୍ଷ ବୋଲି କହିବା। ଯଦି ତେବେ, ଏଗୁଡ଼ିକୁ ସାପେକ୍ଷ ବୋଲି କହିବା। ତାହା ମଧ୍ୟ ଦୁଇ ପ୍ରକାର, ତାହା ମଧ୍ୟ ଆମର ହେଇପାରିବ। ତାକୁ ଆମେ ଅନ୍ୟ ଅର୍ଥରେ କ'ଣ କହିଥାଉ? ମିଶ୍ର ତ୍ରିପଦୀ ଯୁକ୍ତି ବୋଲି ମଧ୍ୟ କହିଥାଉ। ତେଣୁ ଇଏ ଗଲା ଆମର କାହା ବିଷୟରେ ନା, ଆମେ ଗୋଟେ ଅବରୋହ ଯୁକ୍ତିର ପ୍ରକାର, କେତେ ପ୍ରକାରର ଅବରୋହ ଯୁକ୍ତି ହେଇପାରିବ ସେ ବିଷୟରେ ବର୍ତ୍ତମାନ ଆଲୋଚନା କଲେ। ଆ ଛଡ଼ା ଆମର ଆଉ ଗୋଟିଏ ଜିନିଷ ଅଛି, ଯାହାକୁ ମୁଁ ବର୍ତ୍ତମାନ ଆଲୋଚନା କରିବି, ଯୋଉଥିପାଇଁ କି ଆମେ ଜାଣିବା ଯେ ଗୋଟିଏ ଆମର ବୈଧତା ଆଉ ସତ୍ୟତା ମଧ୍ୟରେ ସମ୍ପର୍କ କ'ଣ, ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିପାରିବା। ତା ଆଗରୁ ମୁଁ ଆଉ ଗୋଟେ ବିଷୟ ମଧ୍ୟ ଆଲୋଚନା କରିବାକୁ ଚାହିଁବି। ଆମେ ଯୋଉ ଅବରୋହ ଯୁକ୍ତି ଏବଂ ଆରୋହ ଯୁକ୍ତି କଥା ହେଲେ, ଅବରୋହ ଯୁକ୍ତି ଆଉ ଆରୋହ ଯୁକ୍ତି ମଧ୍ୟରେ ସମ୍ବନ୍ଧ କ'ଣ ସେ ବିଷୟରେ ଟିକେ ଆଲୋଚନା କରିବା। ତାପରେ ଆମେ ଆମର ଚତୁର୍ଥ ୟୁନିଟକୁ, ବ୍ଲକ ନମ୍ବର 1କୁ ଯିବା। ଆମର ଯୋଉ ଅବରୋହ ଏବଂ ଆରୋହ ଯୁକ୍ତି କହୁଛେ, ସେମାନେ ପରସ୍ପର ବିରୁଦ୍ଧ ନୁହନ୍ତି। ସେମାନଙ୍କ ଭିତରେ ଗୋଟିଏ ସମ୍ବନ୍ଧ ଅଛି। ସେ ସମ୍ବନ୍ଧଟି ପରସ୍ପର ପରିପୂରକ। ସେମାନଙ୍କ ଆମେ ଯେତେବେଳେ କହୁଛେ ଗୋଟେ ଅବରୋହ ଯୁକ୍ତି, ଯୋଉଠି ଆରୋହ ଯୁକ୍ତିଟି ସରିଯାଉଛି, ଅବରୋହ ଯୁକ୍ତିଟି ସେଇ ଜାଗାରୁ ଆରମ୍ଭ ହଉଛି। ତେଣୁକରି ଆମେ ଏଥିରୁ ଜାଣୁଛେ କ'ଣ ନା, ଅବରୋହ ଯୁକ୍ତିର ଯୋଉଠି ଶେଷ ହଉଛି, ଆରୋହ ଯୁକ୍ତି ସେଇ ଜାଗାରୁ ଆରମ୍ଭ ହଉଛି। ତେଣୁକରି ଆମେ କହୁଛେ କ'ଣ, ଇଏ ସବୁବେଳେ ତାକୁ ସାହାଯ୍ୟ କରୁଛି। ତେଣୁ ସେମାନେ ପରସ୍ପର ସମ୍ପର୍କିତ। ତେଣୁ ସେମାନଙ୍କ ଭିତରେ ଗୋଟେ ବିରୁଦ୍ଧାଭାସ ନାହିଁ। ସେମାନେ ପରସ୍ପର ବିରୁଦ୍ଧ ନୁହନ୍ତି, ସେମାନେ ପରସ୍ପର ସମ୍ପର୍କିତ ଅଛନ୍ତି। ବର୍ତ୍ତମାନ ଆମେ ଆସିବା ଆମର ୟୁନିଟ୍ 4ର, ଯୋଉଟା ଆମେ କହୁଛେ ବ୍ଲକ 1ର ଶେଷ ପର୍ଯ୍ୟାୟ, ଯାହାକୁ ଆମେ କହୁଛେ ଟ୍ରୁଥ ଆଣ୍ଡ ଭ୍ୟାଲିଡିଟି, ସତ୍ୟତା ଏବଂ ବୈଧତା। ସତ୍ୟତା ଏବଂ ଗୋଟିଏ ଡିଡକ୍ଟିଭ ବା ଗୋଟିଏ ଅବରୋହ ଯୁକ୍ତିକୁ ଆମେ ବୈଧ କି ଅବୈଧ ବୋଲି କହିବା, ତାକୁ ଆମେ ବିଲକୁଲ ସତ୍ୟ ବା ମିଥ୍ୟା ବୋଲି କହିପାରିବା ନାହିଁ। ତେଣୁକରି ସତ୍ୟ ଏବଂ ବୈଧତା ଭିତରେ ଗୋଟେ ଏକଦମ ଗୋଟେ ଅତି ଅନ୍ତରଙ୍ଗ ସମ୍ପର୍କ ଅଛି ବୋଲି କହିପାରିବା। ଆମେ ସତ୍ୟତା କାହାକୁ କହିବା ସେ ବିଷୟରେ କଥା ହେବା। ଗୋଟିଏ ତର୍କ ବାକ୍ୟକୁ ଆମେ ସତ୍ୟ ବା ମିଥ୍ୟା ବୋଲି କହିଥାଉ। ତର୍କ ବାକ୍ୟର ସତ୍ୟତା ବା ମିଥ୍ୟାତା ତାର ଘଟଣାବଳୀକୁ ନେଇକି ନିର୍ଦ୍ଧାରିତ ହୋଇଥାଏ। ଯାହା ଘଟଣାର ବର୍ଣ୍ଣନା ହେଇଛି ତର୍କ ବାକ୍ୟରେ ସେୟା ଅଛି, ତାହେଲେ ଆମର ତର୍କ ବାକ୍ୟଟି ସତ୍ୟ ହୁଏ। ଯାହା ଘଟଣାର ଅଛି ତର୍କ ବାକ୍ୟରେ ସେୟା ନାହିଁ, ତାହେଲେ ସେମାନେ ଯଦି ପରସ୍ପର ବିରୁଦ୍ଧ ହୁଅନ୍ତି, ତାହେଲେ ଆମେ ତର୍କ ବାକ୍ୟଟିକୁ ମିଥ୍ୟା ବୋଲି କହିଥାଉ। କିନ୍ତୁ ତର୍କ ବାକ୍ୟଟି ଆମେ ସବୁବେଳେ ଜାଣିଛେ, ଏଇଟା ହେଉଛି ଗୋଟିଏ ଆମର ନିର୍ଦ୍ଦେଶ, ଗୋଟିଏ ହେଉଛି, ଏଠି ହେଉଛି ଗୋଟିଏ ବାକ୍ୟ, ଯୋଉ ବାକ୍ୟରେ ଆମେ ଘଟଣା ସହିତ ଘଟଣା ସମ୍ପର୍କିତ ବାକ୍ୟ, ସେଇ ବାକ୍ୟଟିକୁ ଆମେ କେବଳ ତାକୁ ତର୍କ ବାକ୍ୟ ବୋଲି କହିଥାଉ। ବୈଧତା କଥା ଯୋଉ ଆମେ କଥା ହଉଛେ, ଆମେ ଗୋଟିଏ ଯୁକ୍ତିକୁ ବୈଧ ବା ଅବୈଧ କହିପାରିବା। ଯୁକ୍ତିକୁ ଆମେ ବିଲକୁଲ ସତ୍ୟ ବା ମିଥ୍ୟା କହିପାରିବା ନାହିଁ। ସେମିତି ଆମେ ଗୋଟେ ତର୍କ ବାକ୍ୟକୁ ବୈଧ କି ଅବୈଧ କହିପାରିବା। ବୈଧତା ଆଉ ଅବୈଧତା ହଉଛି ଦୁଇଟି ହଉଛି କାହାର ଗୁଣ ନା, ଗୋଟିଏ ଯୁକ୍ତିର। ଠିକ ସେହିପରି ଆମର ସତ୍ୟାସତ୍ୟ ମୂଲ୍ୟ ହଉଛି ଗୋଟିଏ ତର୍କ ବାକ୍ୟର କ'ଣ ନା, ତର୍କ ବାକ୍ୟ ସତ୍ୟ ହେଇପାରେ କିମ୍ବା ମିଥ୍ୟା ହେଇପାରେ। ଆ ଛଡ଼ା ଆମେ ଆଉ ଦୁଇଟି କଥା ମଧ୍ୟ କଥା ହଉ ଆମର। ଅବରୋହ ଯୁକ୍ତିରେ ସେ ଗୋଟିଏ ହେଉଛି ଦୁର୍ବଳ ଅବରୋହ ଯୁକ୍ତି ଏବଂ ସବଳ ଅବରୋହ ଯୁକ୍ତି। ସବଳ ଅବରୋହ ଯୁକ୍ତିରେ ନିଶ୍ଚିତ ଭାବରେ ଯୁକ୍ତିଟି ବୈଧ ଏବଂ ପ୍ରତ୍ୟେକଟି ହେତୁବାକ୍ୟ ଏବଂ ସିଦ୍ଧାନ୍ତ ସତ୍ୟ ରହିଥାନ୍ତି, କିନ୍ତୁ ଦୁର୍ବଳ ଅବରୋହ ଯୁକ୍ତିଟି ଅବୈଧ ହୋଇଥାଇପାରେ, ବା ଯୁକ୍ତିରେ ହେତୁବାକ୍ୟଟି ମିଥ୍ୟା ହେଇପାରେ, ବା ଯୁକ୍ତିରେ ଆମର ସିଦ୍ଧାନ୍ତଟି ମିଥ୍ୟା ହେଇପାରେ। ଏସବୁକୁ ନେଇକି ଆମର ଗୋଟେ ଯୁକ୍ତିକୁ ଆମେ ଦୁର୍ବଳ କହିଥାଉ। ତେଣୁ ସିଧାସଳଖ ଭାବେ ଆମେ ଏଥିରେ ଉପନୀତ ହେବା ଯେ ଆମେ ଯେହେତୁ ତର୍କଶାସ୍ତ୍ରରେ ଯୁକ୍ତି ସହିତ ହୁତ ଯୁକ୍ତି ସହିତ ଓତପ୍ରୋତ ଭାବରେ ଜଡ଼ିତ, ତେଣୁ ଆମେ ବୈଧତା ସହିତ ବା ବୈଧ ବା ଅବୈଧତା ସହିତ ଆମେ ସିଧାସଳଖ ଭାବେ ଜଡ଼ିତ। କିନ୍ତୁ ଯେହେତୁ ଗୋଟିଏ ଏଥିରେ ହେତୁବାକ୍ୟ ହେଉ କି ସିଦ୍ଧାନ୍ତ ହେଉ, ତାହା ନିଶ୍ଚିତ ଭାବରେ ଗୋଟିଏ ତର୍କବାକ୍ୟ, ସେଥିପାଇଁ ଆମେ ସିଧାସଳଖ ଭାବରେ ନ ହେଇକି ଆମେ ପରୋକ୍ଷ ଭାବରେ ସତ୍ୟ ବା ମିଥ୍ୟା ସହିତ ସମ୍ପୃକ୍ତ ହେଇଥାଉ। କିନ୍ତୁ ଯେତେବେଳେ ଆମେ ଯୁକ୍ତି କଥା କହୁଛେ, ଆମେ ଅନେକ ଯୁକ୍ତି ଦେଖିବାକୁ ପାଉଛେ ଯେଉଁଠି ଆମେ ଦେଖୁଛେ ଆମର ହେତୁବାକ୍ୟ ସତ୍ୟ ହେଇଥିବ, ସିଦ୍ଧାନ୍ତ ସତ୍ୟ ହେଇଥିବ, ତାହେଲେ ଯୁକ୍ତିଟି ବୈଧ ହେଇଥିବ। ହେତୁବାକ୍ୟ ସତ୍ୟ ହେଇଥିବ, ସିଦ୍ଧାନ୍ତ ସତ୍ୟ ହେଇଥିବ, କିନ୍ତୁ ଯୁକ୍ତିଟି ଅବୈଧ ହେଇଥିବ। ଯୁକ୍ତି ହେତୁବାକ୍ୟ ସତ୍ୟ ହେଇଥିବ, ସିଦ୍ଧାନ୍ତ ମିଥ୍ୟା ହେଇଥିବ, ହେତୁବାକ୍ୟଟି ଅବୈଧ ହେଇଥିବ। ହେତୁବାକ୍ୟଟି ମିଥ୍ୟା ହେଇଥିବ, ସିଦ୍ଧାନ୍ତ ସତ୍ୟ ହେଇଥିବ, ତାହେଲେ ଆମର ଯୁକ୍ତିଟି ମଧ୍ୟ ବୈଧ ହେବ। ତେଣୁକରି ଆମେ ଏଇ ଯେଉଁ କହିଲି ଅନେକ ପ୍ରକାରର ଆମର ଉଦାହରଣ ଅଛି, ଯେଉଁ ଉଦାହରଣ ମାଧ୍ୟମରେ ଆମେ ଜାଣିପାରିବା କିପରି ଭାବରେ ଆମେ ଅବରୋହ ଯୁକ୍ତିରେ କେବଳ ସିଦ୍ଧାନ୍ତର ନିଃସୃତ ହେଇପାରୁଛି କି ନାହିଁ, ତା ସହିତ ସିଧାସଳଖ ଭାବରେ ସମ୍ପୃକ୍ତ ଆମେ ପରୋକ୍ଷ ଭାବରେ ଆମେ ହେତୁବାକ୍ୟ ସତ୍ୟ ବା ମିଥ୍ୟା ସହିତ ସମ୍ପୃକ୍ତ ହେଇଥାଉ। ସେଥିପାଇଁ ଆମେ ଆକୁ କହୁଛେ କ'ଣ ନା ଆମେ କହୁଛେ ବିଭିନ୍ନ ପ୍ରକାରର ଯୁକ୍ତି ଅଛି। ଯୁକ୍ତିର ସତ୍ୟତା ବା ମିଥ୍ୟାତା ଆମର କ'ଣ ହେଉଛି ନା ନିର୍ଭର କରୁଛି ହେତୁବାକ୍ୟ ସତ୍ୟ ଥାଇକି ମଧ୍ୟ ଆମେ ଆମର ଯୁକ୍ତିଟି ଅବୈଧ ହେଇଯାଉଛି, ହେତୁବାକ୍ୟ ମିଥ୍ୟା ଥାଇକି ମଧ୍ୟ ଯୁକ୍ତିଟି ଆମର କ'ଣ ହେଉଛି ବୈଧ ହେଇଯାଉଛି। ସେଥିପାଇଁ ଆମେ ଭଲ ଭାବରେ ଏଇ ଯେଉଁ କହିଲି ଆପଣଙ୍କୁ ସତ୍ୟତା, ମିଥ୍ୟାତା ଏବଂ ବୈଧତା ଏବଂ ଅବୈଧତାକୁ ଆମେ ଭଲ ଭାବରେ ବୁଝିବାକୁ ପଡ଼ିବ। ଏବଂ ଭଲ ଭାବରେ ଆମେ ବୁଝିଲେ, କାରଣ ଆମେ ଅନେକ ଉଦାହରଣ ଦେଖିବା ଯେଉଁଠି ଦେଖିବା କି ଅନେକ ଯୁକ୍ତିର ଉଦାହରଣ ଦେଖିବା ଯେଉଁଠି ଆମେ ଜାଣିପାରିବା ଯେ ହେତୁବାକ୍ୟ ଗୁଡ଼ିକ ମିଥ୍ୟା ଏବଂ ସିଦ୍ଧାନ୍ତଟି ମିଥ୍ୟା, କିନ୍ତୁ ଯୁକ୍ତିଟି ସତ୍ୟ। ହେତୁବାକ୍ୟ ଗୁଡ଼ିକ ମିଥ୍ୟା, ସିଦ୍ଧାନ୍ତ ମିଥ୍ୟା, ଯୁକ୍ତିଟି ଅବୈଧ। ହେତୁବାକ୍ୟ ଗୁଡ଼ିକ ସତ୍ୟ ଥିବେ କିନ୍ତୁ ସିଦ୍ଧାନ୍ତଟି ହେତୁବାକ୍ୟ ଗୁଡ଼ିକ ମିଥ୍ୟା ଥିବେ, ସିଦ୍ଧାନ୍ତଟି ସତ୍ୟ ଥିବ, ଯୁକ୍ତିଟି ଅବୈଧ ହେଇଥିବ। ହେତୁବାକ୍ୟ ଗୁଡ଼ିକ ମିଥ୍ୟା ଥିବେ ଏବଂ ସିଦ୍ଧାନ୍ତଟି ସତ୍ୟ ଥିବ, ଯୁକ୍ତିଟି ମଧ୍ୟ ସତ୍ୟ ଥିବ। ସେଥିପାଇଁ କି ଆମେ ୟୁନିଟ୍ 4ରେ ଆମେ ବେଶୀ ଗୁରୁତ୍ୱ ଦେଉଛେ ଭ୍ୟାଲିଡିଟିକୁ ଏବଂ ବା ଭ୍ୟାଲିଡିଟି ବା ବୈଧତା ବା ଅବୈଧତାର, ଏବଂ ବୈଧତା ଓ ଅବୈଧତା କିପରି ଗୋଟିଏ ହେତୁବାକ୍ୟର ସତ୍ୟାସତ୍ୟ ମୂଲ୍ୟର ଅର୍ଥ ସତ୍ୟ ହେତୁବାକ୍ୟଟି ସତ୍ୟ ହେଇପାରେ କିମ୍ବା ମିଥ୍ୟା ହେଇପାରେ, ବା ତର୍କବାକ୍ୟଟି ସତ୍ୟ ହେଇପାରେ କିମ୍ବା ମିଥ୍ୟା ହେଇପାରେ, ଏହା କିପରି ତାହା ସହିତ ସମ୍ପର୍କିତ ସେ ବିଷୟରେ ଏଠାରେ ଆମେ ଆଲୋଚନା କରୁଛେ। ଆ ଛଡ଼ା ଆମେ ଆଉ ଗୋଟିଏ ଜିନିଷ ଦେଖିବା ଯେଉଁଥିରେ ଆମେ ଜାଣୁଛେ ଯେ ପରସ୍ପର ସହିତ ଯେତେବେଳେ ଆମେ ଆରୋହ ଯୁକ୍ତି କଥା ହେଉଛେ ଏବଂ ଅବରୋହ ଯୁକ୍ତି କଥା ହେଉଛେ, ଆରୋହ ଯୁକ୍ତି ଏବଂ ଅବରୋହ ଯୁକ୍ତି ଭିତରେ ସମ୍ବନ୍ଧଟି ଆମେ ଜାଣିବାକୁ ପାଉଛେ କ'ଣ? ଆରୋହ ଯୁକ୍ତି ସଦା ସର୍ବଦା ଆରୋହରେ ଆମେ କ'ଣ କରୁଛେ ନା ଚଢ଼ି ଚଢ଼ି ଆମେ ଉପରକୁ ଯାଉଛେ। ଆମେ କିଛି କିଛି ଉଦାହରଣ ନେଉଛେ ଏବଂ ସିଦ୍ଧାନ୍ତରେ ଆମେ ସମସ୍ତଙ୍କ ବିଷୟରେ କଥା ହେଉଛେ। ଅବରୋହରେ କ'ଣ କରୁଛେ ନା ଆମେ ଅଧିକାରୁ ଆମେ କମ୍କୁ ଆସୁଛେ, କାରଣ ଅବରୋହ ଯୁକ୍ତିରେ ଆମେ କୌଣସି ପ୍ରକାର ଅଧିକା କୌଣସି କହିପାରିବା ନାହିଁ, ଯାହା ସିଦ୍ଧାନ୍ତରେ ଅଛି କେବଳ ସେତିକି କଥା କହିପାରିବା। ତେଣୁ ଆମେ ଯେତେବେଳେ ଦେଖୁଛେ ଆରୋହ ଯୁକ୍ତି ଏବଂ ଅବରୋହ ଯୁକ୍ତି, ଆମକୁ ଗୋଟେ ପ୍ରଥମେ ଆମକୁ ଲାଗୁଛି ଇଏ ବୋଧେ ପରସ୍ପର ବିରୋଧୀ ଅଟନ୍ତି, କିନ୍ତୁ ଯେତେବେଳେ ଆମେ ତାକୁ ବିଶ୍ଳେଷଣ କରୁଛେ ଆମେ ସେତେବେଳେ ଦେଖିବାକୁ ଚାହୁଁଛେ ସେମାନେ ପରସ୍ପର ବିରୋଧୀ ବିଲକୁଲ ନୁହନ୍ତି, ବରଂ ସେମାନେ ପରସ୍ପର ପରିପୂରକ ଅଟନ୍ତି। କେମିତି ପରସ୍ପର ସେମାନେ ପରିପୂରକ ଅଟନ୍ତି ନା ଯେତେବେଳେ ଆମେ ଦେଖୁଛେ କେମିତି ଆମେ ତାଙ୍କୁ ପରସ୍ପର ପରିପୂରକ ବୋଲି କହିପାରିବା, କାରଣ ଆମେ ଦେଖିବାକୁ ପାଉଛେ ଯେଉଁଠି ଆମର ଆରୋହ ଯୁକ୍ତିର ଯେଉଁଠି ଶେଷ, ଅବରୋହ ଯୁକ୍ତି ସେଇଠୁ ଆରମ୍ଭ ହେଉଛି। ଆପଣ ଦୁଇଟି ଉଦାହରଣ ମୁଁ ନେବି, ସେଇ ଦୁଇଟି ଉଦାହରଣରେ ଆମେ ଭଲ ଭାବରେ ବୁଝିପାରିବା। କେମିତି ଅବରୋହ ଯୁକ୍ତିର ଆରମ୍ଭ ହେଉଛି, ଯୋଉଠି ଆରୋହ ଯୁକ୍ତିର ଶେଷ ହେଉଛି। ଆରୋହ ଯୁକ୍ତିରେ ଆମେ କ'ଣ କହୁଛେ? ମଣିଷ 1 ମରଣଶୀଳ, ମଣିଷ 2 ମରଣଶୀଳ, ମଣିଷ 3 ମରଣଶୀଳ, ଅତଏବ ସମସ୍ତ ମଣିଷ ମରଣଶୀଳ। ତେଣୁ କିନ୍ତୁ ଅବରୋହ ଯୁକ୍ତିରେ ଆମେ କ'ଣ କରୁଛେ? ସମସ୍ତ ମଣିଷ ମରଣଶୀଳ, ରାମ ଗୋଟିଏ ମଣିଷ, ଅତଏବ ରାମ ମରଣଶୀଳ। ଠିକ୍ ସେହିପରି ଭାବରେ ଆମେ କହିପାରିବା ଅବରୋହ ଯୁକ୍ତି ମଧ୍ୟ ଆରମ୍ଭ ହେଉଛି କାହାର ନା ଯୋଉଠି ଆରୋହ ଯୁକ୍ତି ଶେଷ ହେଇଯାଉଛି, ଯୋଉଠି ଆରୋହ ଯୁକ୍ତି ମଧ୍ୟ ଆରମ୍ଭ ହେଉଛି ଯୋଉଠି ଅବରୋହ ଯୁକ୍ତି ଶେଷ ହେଇଛି। ଅବରୋହ ଯୁକ୍ତି କେମିତି? ଦେଖନ୍ତୁ, ମୁଁ କହିଲି ସମସ୍ତ ମଣିଷ ମରଣଶୀଳ, ରାମ ଗୋଟିଏ ମଣିଷ, ଅତଏବ ରାମ ମରଣଶୀଳ। ସେଇ ଯୋଉ ସିଦ୍ଧାନ୍ତ ଅବରୋହ ଯୁକ୍ତିରେ ପହଞ୍ଚିଲି ରାମ ମରଣଶୀଳ ଅଟେ, ତାକୁ ମୁଁ ନେଇକି କ'ଣ କରିପାରିବି? ଆରୋହ ଯୁକ୍ତିର ପ୍ରଥମ ହେତୁ ବାକ୍ୟ ନେଇପାରିବି। ରାମ ମରଣଶୀଳ, ରହିମ ମରଣଶୀଳ, ରୋବର୍ଟ ମରଣଶୀଳ, ଅତଏବ ସମସ୍ତ ମଣିଷ ମରଣଶୀଳ ବୋଲି କହିପାରିବା। ତେଣୁକରି ସେମାନଙ୍କ ଭିତରେ ଏମିତି ପରସ୍ପର ବିରୁଦ୍ଧ ଯଦି ବା ଆମକୁ ଲାଗୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ପରସ୍ପର ବିରୋଧୀ ନୁହନ୍ତି, ବରଂ ପରସ୍ପର ପରିପୂରକ ଅଟନ୍ତି। ଜଣେ ଅନ୍ୟକୁ ସାହାଯ୍ୟ କରେ। ଯୋଉଠି ଅବରୋହ ଯୁକ୍ତି ଶେଷ ହୁଏ ସେଇଠୁ ଆରୋହ ଯୁକ୍ତି ଆରମ୍ଭ ହୁଏ, ଯୋଉଠି ଆରୋହ ଯୁକ୍ତି ଶେଷ ହୁଏ ସେଇ ଜାଗାରୁ ଅବରୋହ ଯୁକ୍ତି ଆରମ୍ଭ ହୁଏ। ତେଣୁକରି ଆମେ କହିପାରିବା ଯେ ଯେକୌଣସି ଗୋଟିଏ ଆମର ଅବରୋହ ଯୁକ୍ତିର ସିଦ୍ଧାନ୍ତଟି ଆମର ଆରୋହ ଯୁକ୍ତିର ହେତୁବାକ୍ୟ ହିସାବରେ ନିଆଯାଇପାରେ, ଆରୋହ ଯୁକ୍ତିର ସିଦ୍ଧାନ୍ତଟି ଅବରୋହ ଯୁକ୍ତିର ହେତୁବାକ୍ୟ ଉପରେ ନିଆଯାଇପାରେ। ତେଣୁ ସେମାନଙ୍କ ଭିତରେ କେବଳ ଏଇ ଏତିକି ତଫାତ ଆମେ କହିପାରିବା, ତାଙ୍କର ଯୋଉ ଆରମ୍ଭ, ଯୋଉଠୁ ସେମାନେ ଆରମ୍ଭ କରୁଛନ୍ତି ଯୁକ୍ତିର, ସେଇ ଆରମ୍ଭରେ ସେମାନଙ୍କ ଭିତରେ କିଛି ପାର୍ଥକ୍ୟ ଥାଇପାରେ। ଜଣେ ଆରମ୍ଭ କରୁଛି ସାମାନ୍ୟ ତର୍କ ବାକ୍ୟରୁ, ପହଞ୍ଚୁଛି ବିଶେଷ ତର୍କ ବାକ୍ୟରେ, ଆଉ ଜଣେ ଆରମ୍ଭ କରୁଛି ବିଶେଷ ତର୍କ ବାକ୍ୟରୁ, ପହଞ୍ଚୁଛି ସାମାନ୍ୟ ତର୍କ ବାକ୍ୟରେ। ତେଣୁ ସେମାନଙ୍କର ଆରମ୍ଭକୁ ନେଇକି ଯାହା ଆମେ ଭେଦଭାବ ଦେଖିବାକୁ ପାଉଛେ, ଯାହା ଆମେ ପାର୍ଥକ୍ୟ ଦେଖିବାକୁ ପାଉଛେ, ନହେଲେ ସେମାନଙ୍କ ଭିତରେ କୌଣସି ପାର୍ଥକ୍ୟ ଆମେ ଦେଖିବାକୁ ପାଉନାହିଁ, ବରଂ ସେମାନେ ପରସ୍ପର ପରିପୂରକ, ସେମାନେ ପରସ୍ପର ସମ୍ବନ୍ଧିତ ବୋଲି ଆମେ କହିପାରିବା। ତେଣୁକରି ଯୋଉଟାକି ଆମେ କହୁଛେ ଦୁଇ ଜଣ ଯାକ, ଏମିତି ବି ଆମେ କହିପାରିବା ନାହିଁ କେବଳ ଆମକୁ କେବଳ ଆରୋହ ଯୁକ୍ତି ନେଲେ ଆମର ଜ୍ଞାନ ବଢ଼ିବ, କେବଳ ଅବରୋହ ଯୁକ୍ତିର ସାହାଯ୍ୟ ନେଲେ ଆମର ଜ୍ଞାନ ବଢ଼ିବ, ଠିକ୍ ସେହିପରି ଭାବରେ ଆମେ କିଛି କହିପାରିବା ନାହିଁ। କାରଣ ଆରୋହ ଯୁକ୍ତିର ଜ୍ଞାନର ବିକାଶ ପାଇଁକି, ଜ୍ଞାନର ଅଗ୍ରଗତି ପାଇଁକି ଆମକୁ ଆରୋହ ଯୁକ୍ତିର ଆବଶ୍ୟକତା ରହିଛି। ଠିକ୍ ସେହିପରି ଆମକୁ ଜ୍ଞାନର ବିକାଶ ପାଇଁ ମଧ୍ୟ ଆମର ଅବରୋହ ଯୁକ୍ତିର ମଧ୍ୟ ଆବଶ୍ୟକତା ରହିଛି। ଯେମିତି ଆମେ ଦେଖୁଛେ ଗଣିତ ଶାସ୍ତ୍ରରେ ବା ଆମେ କହିବା ଆମର ଜ୍ୟାମିତି ଶାସ୍ତ୍ରରେ ଆମେ ଦେଖୁଛେ କ'ଣ ନା ଅବରୋହ ଯୁକ୍ତିର ସାହାଯ୍ୟ ନେଲେ ଆମେ ଗଣିତ ଶାସ୍ତ୍ରରେ ଅଗ୍ରଗତି କରିପାରିବା। କାରଣ ଗଣିତ ଶାସ୍ତ୍ର ଗୋଟେ ଏମିତି ଶାସ୍ତ୍ର ଯୋଉଠିକି ଆମକୁ ନିଶ୍ଚିତ ଜ୍ଞାନ ଦେଇଥାଏ। ସେଇ ନିଶ୍ଚିତ ଜ୍ଞାନ ଦେବା ପାଇଁ ଆମକୁ ଅବରୋହ ଯୁକ୍ତିର ସାହାଯ୍ୟ ନେବାକୁ ପଡ଼ିଥାଏ। ତେଣୁକରି ଅବରୋହ ଯୁକ୍ତି ସାହାଯ୍ୟ ନେଲେ ଆମେ ଗଣିତ ଶାସ୍ତ୍ର, ଜ୍ୟାମିତି ଶାସ୍ତ୍ର ଏଥିରେ ଆମେ ଅଗ୍ରଗତି କରିପାରିବା। ଠିକ୍ ସେହିପରି ଭାବରେ ଆମେ ଯଦି ଆରୋହ ଯୁକ୍ତିର ସାହାଯ୍ୟ ନେବା, ଆମେ ସମାଜ ଶାସ୍ତ୍ରରେ, ଆମେ ଆମର ପଦାର୍ଥ ବିଜ୍ଞାନରେ, ଆପଣ ପ୍ରାଣୀ ବିଜ୍ଞାନରେ, ଜୀବ ବିଜ୍ଞାନରେ, ଆମର ମନସ୍ତତ୍ଵ ବିଜ୍ଞାନରେ, ଏସବୁଥିରେ ମଧ୍ୟ ଆମେ ଅଗ୍ରଗତି କରିପାରିବା। କାହିଁକି ନା ଆମେ ଯେଉଁ କହୁଛେ ବା ଆମର ମେଡ଼ିକାଲ ସାଇନ୍ସ କଥା କହୁଛେ, କାରଣ ମୁଁ ଗୋଟିଏ ଯେହେତୁ ଉଦାହରଣ ଦେଇଥିଲି କରୋନା ବିଷୟରେ, କରୋନାର କାରଣ କ'ଣ, ଏଥିପାଇଁକୁ ହେଲେ ଆମକୁ ଘଟଣାକୁ ଯିବାକୁ ପଡ଼ିବ, ଏଥିପାଇଁକି ହେଲେ ଆମକୁ ଘଟଣାରୁ ବାଛି ବାଛିକି ଉଦାହରଣ ନେବାକୁ ପଡ଼ିବ, ଯେଉଁ ଉଦାହରଣ ଗୁଡ଼ିକ ମୋତେ କରୋନାର କ'ଣ କାରଣ ସେଠି ଖୋଜି ବାହାର କରିବା ପାଇଁ ସାହାଯ୍ୟ କରିବ। ତେଣୁକରି ଆମେ ଯେତେବେଳେ ତାର କାରଣ ବାହାର କରିଦେଉଛେ, ତେଣୁକରି ଆମେ କ'ଣ କରୁଛେ, ବିଜ୍ଞାନରେ ଅଗ୍ରଗତି କରୁଛେ। ସେମିତି ଆମେ ଯେତେବେଳେ ଯେତେବେଳେ ଗ୍ରାଭିଟେସନାଲ ପୁଲ୍, ମାଧ୍ୟାକର୍ଷଣ ଶକ୍ତି ଯେତେବେଳେ ତାର କ'ଣ, ତା ପଛରେ ତାର କ'ଣ ବୈଜ୍ଞାନିକ କାରଣ ଆମେ ଜାଣିପାରୁଛେ, ତେଣୁ ସେ ଆମକୁ କ'ଣ କରୁଛି, ବିଜ୍ଞାନରେ ଅଗ୍ରଗତି କରିବାରେ ସାହାଯ୍ୟ କରୁଛି। ସେମିତି ଗୋଟେ ସାମାଜିକ ସ୍ତରରେ ଯଦି ଆମେ ଦେଖୁଛେ ଗୋଟେ କ'ଣ ଅସୁବିଧା ଅଛି, ତେଣୁ ପୁଣି ତଥ୍ୟ, ଘଟଣା, ଉଦାହରଣର ସାହାଯ୍ୟ ନେଇ ଆମେ ମଧ୍ୟ କ'ଣ କରୁଛେ, ସାମାଜିକ ସ୍ତରରେ ମଧ୍ୟ ଆମେ କିଛି କିଛି ଘଟଣାକୁ ବାହାର କରି, ତାର କାରଣ ବାହାର କରି ଆମେ ସେଥିରେ ମଧ୍ୟ ଅଗ୍ରଗତି କରିପାରୁଛେ। ତେଣୁକରି ଏମିତି ନୁହେଁ ଯେ ଆମକୁ ଜ୍ଞାନର ଅଗ୍ରଗତି ପାଇଁ ଆମକୁ କେବଳ ଗୋଟିଏ, ବା ଏମିତି ବି ମଧ୍ୟ ଆମେ କହିପାରିବା ନାହିଁ କେବଳ ବିଜ୍ଞାନରେ ଆମ ଆରୋହ ତର୍କଶାସ୍ତ୍ର ଆମକୁ ବୈଜ୍ଞାନିକ ବିଜ୍ଞାନରେ ଅଗ୍ରଗତି କରିବା ପାଇଁ ସାହାଯ୍ୟ କରୁଛି, ଯେଉଁଥିରେ କି ଆମକୁ କୌଣସି ପ୍ରକାର ଅବରୋହ ଯୁକ୍ତି ବା ଅବରୋହ ତର୍କଶାସ୍ତ୍ର ସାହାଯ୍ୟ କରିପାରୁନାହିଁ। ସେମିତି ମଧ୍ୟ ଆମେ କହିପାରିବା ନାହିଁ ଗଣିତ ଶାସ୍ତ୍ରରେ ଆମେ କେବଳ ଅବରୋହ ଯୁକ୍ତିର ସାହାଯ୍ୟ ନେଇଥାଉ। ତେଣୁ ଉଭୟ ବିଜ୍ଞାନ, ଯେକୌଣସି ଜ୍ଞାନର ଅଗ୍ରଗତି ନିମନ୍ତେ ଆମକୁ ଯେତେବେଳେ ଯେଉଁଠି ଯାହାର ସାହାଯ୍ୟ ଦରକାର, ଉଭୟ ଆମର ଜ୍ଞାନର ଅଗ୍ରଗତି ପାଇଁ ସାହାଯ୍ୟ କରନ୍ତି। ତେଣୁ ଆମେ ଜ୍ଞାନର ଅଗ୍ରଗତି ପାଇଁକି ଉଭୟ ଯୁକ୍ତି, ଆରୋହ ଯୁକ୍ତି ଏବଂ ଅବରୋହ ଯୁକ୍ତି, ଉଭୟ ଉପରେ ଆମେ ନିର୍ଭରଶୀଳ ହେଇଥାଉ। ସେମିତି ଆମେ ଜାଣିଛୁ କ'ଣ ନା, ଯେତେବେଳେ ଆମେ କହୁଛେ ଯେ ଗୋଟିଏ ଅବରୋହ ଯୁକ୍ତି, ଆମେ ତାକୁ କହୁଛେ ବୈଧ ବା ଅବୈଧ। ଠିକ୍ ସେଇଭଳି ଭାବରେ ଆମ ମନରେ ପ୍ରଶ୍ନ ଆସୁଛି ଯେ ଆମେ ଆରୋହ ଯୁକ୍ତିଟିକୁ ବୈଧ କି ଅବୈଧ କହିପାରିବା ନା ନାହିଁ? ତେଣୁକରି ଏଠି ଆମେ ଜାଣୁଛେ କ'ଣ ନା, ବୈଧତା ବା ଅବୈଧତା କେବଳ ଅବରୋହ ଯୁକ୍ତି ପ୍ରତି ପ୍ରଯୁଜ୍ୟ ଅଟେ, ଏହା ଆରୋହ ଯୁକ୍ତି ପ୍ରତି ପ୍ରଯୁଜ୍ୟ ନୁହେଁ। କାରଣ ଯେତେବେଳେ ଆମେ ଆରୋହ ଯୁକ୍ତି କଥା ହେଉଛେ, ଆରୋହ ଯୁକ୍ତିକୁ ଆମେ କେବଳ ସବଳ ବୋଲି କହିପାରିବା, ନହେଲେ ଦୁର୍ବଳ ବୋଲି କହିପାରିବା। ଯେମିତି ଯେଉଁଠି ଆମେ ଦେଖିବା କେବଳ ଆମେ ପ୍ରକୃତିର ଏକରୂପତା ସାହାଯ୍ୟ ନେଇଛେ, କେବଳ ଲ ଅଫ୍ ୟୁନିଫର୍ମିଟି ଅଫ୍ ନେଚରର ସାହାଯ୍ୟ ନେଇଛେ, କିଛି ଉଦାହରଣ ଯେଉଁ ସଂଗ୍ରହ କରିଛେ ତା ଭିତରେ କିଛି ଲକ୍ଷଣ ନେଇଛେ, ସେଇ ଲକ୍ଷଣ ଭିତ୍ତିରେ ଆମେ ସାମାନ୍ୟୀକରଣ କରିଛେ, ଏଇଟା କେବେ ବି ଆମେ ତାକୁ ଗୋଟିଏ ସବଳ ଆରୋହ ଯୁକ୍ତି ବୋଲି କହିପାରିବା ନାହିଁ। କାହିଁକି? କାରଣ ଏଠି ଆମେ କାର୍ଯ୍ୟକାରଣ ନିୟମର ସାହାଯ୍ୟ ନେଇନାହିଁ। ଠିକ୍ ସେଇଭଳି ଭାବରେ ଯେତେବେଳେ ଆମେ ଗୋଟେ, ଯେମିତି ଉଦାହରଣ ମୁଁ ଦେଇଛି, କେବଳ ଗୋଟେ କରୋନାର କାରଣ କ'ଣ ଖୋଜି ବାହାର କରିବା ପାଇଁ ଆମେ କେବଳ ଯେଉଁମାନଙ୍କୁ ଜ୍ୱର ହେଉଥିବ ସେମିତି ଉଦାହରଣ ନେଇପାରିବାନି। କାରଣ ଜ୍ୱର ଯେ କେବଳ କରୋନା ରୋଗୀମାନଙ୍କ ହୁଏ ସେମିତି ନୁହେଁ। ସାଧାରଣ ଥଣ୍ଡା ଜ୍ୱର ହେଲେ ମଧ୍ୟ ଆମର ଦେହ ବଡ଼ିର ଟେମ୍ପରେଚର ବଢ଼ିଥାଏ। ଅଲଗା ଜ୍ୱରରେ ମଧ୍ୟ, ଅଲଗା ରୋଗରେ ମଧ୍ୟ ଆମର ବଡ଼ିର ଟେମ୍ପରେଚର ବଢ଼ିଥାଏ। ତେଣୁ କେବଳ ଯେ ବଡ଼ିର ତାପମାତ୍ରା, ଶରୀରର ତାପମାତ୍ରା ଯେ କାରଣ, ଏକଥା କହିପାରିବା ନାହିଁ। ଯଦି ଏଇ ପ୍ରକାର ସାମାନ୍ୟୀକରଣ କରିଥାଉ, ଏଇ ପ୍ରକାର ଯୁକ୍ତି ବାଢ଼ିଥାଉ, ତେବେ ତାହା ନିଶ୍ଚିତ ଭାବରେ ଗୋଟିଏ ଦୁର୍ବଳ ଯୁକ୍ତି ରୂପେ ପରିଗଣିତ ହୋଇଥାଏ। ତେଣୁକରି ଆମେ ଗୋଟିଏ ଅବରୋହ ଯୁକ୍ତିକୁ ଯେମିତି ଆମେ ବୈଧ କି ଅବୈଧ କହିଥାଉ, ଠିକ୍ ସେଇଭଳି ଭାବରେ ଆମେ ଗୋଟିଏ ଆରୋହ ଯୁକ୍ତିକୁ ମଧ୍ୟ ସବଳ କି ଦୁର୍ବଳ ବୋଲି କହିଥାଉ। ଅବରୋହ ଯୁକ୍ତିର ଅନେକ ନିୟମ ଅଛି, ଯାହା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ସେଇ ନିୟମ ଗୁଡ଼ିକୁ ଆଖି ଆଗରେ ରଖି ଆମେ ଯଦି ଗୋଟିଏ ଯୁକ୍ତିଟିଏ ଗଠନ କରିଥାଉ, ସବୁ ନିୟମ ଗୁଡ଼ିକୁ ମାନିକି ଯଦି ଗୋଟିଏ ଯୁକ୍ତି ଗଠନ କରିଥାଉ, ତେବେ ତାହା ନିଶ୍ଚିତ ଭାବରେ ବୈଧ ହେଇଥାଏ। ଯଦି ଯୁକ୍ତି ନ ମାନିକି, ଯଦି ନିୟମ ଗୁଡ଼ିକୁ ନ ମାନିକି ଯୁକ୍ତିଟିଏ ଗଠନ କରିଥାଉ, ତେବେ ତାହା ଅବୈଧ ହେଇଥାଏ। ଏବଂ ଅବୈଧତାର ମଧ୍ୟ କିଛି କାରଣ ଥାଏ। ଯେଉଁ ନିୟମର ଉଲ୍ଲଂଘନ କରିଥାଉ, ସେଇ ନିୟମକୁ ନେଇକି ଆମର କିଛି ତର୍କଦୋଷ ମଧ୍ୟ ସୃଷ୍ଟି ହୁଏ ବା ଜାତ ହୁଏ। ତେଣୁକରି ଆମେ କହିପାରିବା ଯେ ବୈଧତା ବା ଅବୈଧତା ଏଇ ଦୁଇଟି ହେଉଛି ଗୋଟିଏ ଅବରୋହ ଯୁକ୍ତି ପ୍ରତି ପ୍ରଯୁଜ୍ୟ। ସବଳ ବା ଦୁର୍ବଳ ଏଇ ଦୁଇଟି ଶବ୍ଦ କେବଳ ଆମେ ଆରୋହ ଯୁକ୍ତି ପାଇଁ ଲାଗୁ କରିଥାଉ ବା ଆରୋହ ଯୁକ୍ତି ପାଇଁ ପ୍ରଯୁଜ୍ୟ। ଆ ଛଡ଼ା ଆମେ କ'ଣ କରୁ ନା, ଆଉ ଦୁଇଟି, ଯେତେବେଳେ ମୁଁ କହୁଛି ଯେ ଭ୍ୟାଲିଡିଟି, ଆମେ ସାଧାରଣତଃ ତର୍କଶାସ୍ତ୍ରରେ ଆଉ ଆମର ଅବରୋହ ଯୁକ୍ତିରେ ଆମେ ଦୁଇଟି ଯୁକ୍ତି ଉପରେ ଅଧିକ ଗୁରୁତ୍ୱ ଦେଇଥାଉ। ଗୋଟେ ହେଉଛି ସବଳ ଅବରୋହ ଯୁକ୍ତି, ଆଉ ଗୋଟେ ହେଉଛି ଦୁର୍ବଳ ଅବରୋହ ଯୁକ୍ତି। ସବଳ ଅବରୋହ ଯୁକ୍ତିରେ ଆମେ କ'ଣ କରିଥାଉ ନା, ଯେଉଁ ଯୁକ୍ତି ଗୁଡ଼ିକ ଆମର ବୈଧ ହେଇଥାଏ ଏବଂ ସମସ୍ତ ହେତୁବାକ୍ୟ ଏବଂ ସିଦ୍ଧାନ୍ତ ସତ୍ୟ ରହିଥାଏ, କେବଳ ସେଇ ଯୁକ୍ତିଟିକୁ ଆମେ ସବଳ ଅବରୋହ ଯୁକ୍ତି ବୋଲି କହିଥାଉ। ଏବଂ ଯେଉଁ ଯୁକ୍ତିରେ ଯୁକ୍ତିଟି ଅବୈଧ ହୋଇଥାଏ କିମ୍ବା ଯୁକ୍ତିର ହେତୁବାକ୍ୟ, ଗୋଟିଏ ହେତୁବାକ୍ୟ ମିଥ୍ୟା ହୋଇଥାଏ କିମ୍ବା ଦୁଇଟି ଯାକ ହେତୁବାକ୍ୟ ମିଥ୍ୟା ହୋଇଥାଏ କିମ୍ବା ସିଦ୍ଧାନ୍ତଟି ମିଥ୍ୟା ହୋଇଥାଏ, ସେଇ ଯୁକ୍ତିଟିକୁ ଆମେ ଦୁର୍ବଳ ଅବରୋହ ଯୁକ୍ତି ବୋଲି କହିଥାଉ। ତେଣୁ ଏଇ ସମ୍ପର୍କରେ ଆମେ ପୁଣି ଆଲୋଚନା ଆମର ଜାରି ରଖିବା ଏବଂ ଏଇ ସମ୍ପର୍କରେ ଆମେ ଆମର ଆଗକୁ ଯେଉଁ ଆଲୋଚନା କରିବା, କେବଳ ଆମେ ମୁଁ ଭାବୁଛି ବ୍ଲକ୍ 2ରେ ଆମେ ଏ ବିଷୟରେ ଅଧିକ ଅବରୋହ ଯୁକ୍ତି, ତାର ଗଠନ ପ୍ରଣାଳୀ କେମିତି, ତାର ଉପାଦେୟତା କ'ଣ, କେମିତି ଆମେ ଯୁକ୍ତିର ବୈଧତାକୁ ନିର୍ଣ୍ଣୟ କରିପାରିବା, ସେ ବିଷୟରେ ଆମେ ବିଶଦ ଭାବରେ ଆଗକୁ ଆଲୋଚନା ଆମର ଜାରି ରଖିବା। ତେଣୁକରି ଆଜି ପାଇଁ ଏତିକି। ସମସ୍ତଙ୍କୁ ନମସ୍କାର।